दण्डम् शौचर्यदोषचितमेव दण्डम्। कारागृहे वस सदा हृदये मदीये मद्भक्तिपाशदृढो बन्धन निश्चलः सन् त्वां कृष्ण हि प्रलयकोटिशतान्तरे अपि सर्वस्य चोर हृदयं न हि मोचयामि। हरे कृष्ण हरे कृष्ण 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 हरे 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 राम हरे राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे। हरे कृष्ण। ସମସ୍ତଙ୍କୁ ପ୍ରଣାମ ପ୍ରଣାମ ରହୁଛି। ହରେ କୃଷ୍ଣ। ହରେ କୃଷ୍ଣ, ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ବାଙ୍ଗାଲୋର ତରଫରୁ ଆଉଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଅଷ୍ଟମ ଅଧ୍ୟାୟ ଭଗବତ ଗୀତା, ଯାହାର ଯାହାର ନାମ ହଉଛି ଅକ୍ଷର ବ୍ରହ୍ମ ଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ वासुदेवाय। ओम नमो भगवते वासुदेवाय। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरुन् वैष्णवंश्च श्रीरूपं साग्रजातं सागणा रघुनाथानितं तं सचिवं साद्वैतं सावधूतं परिजनसहितं श्रीकृष्ण चैतन्य देवं श्रीराधाकृष्ण पादान् सागणा ललिता श्रीविशाखान्वितंश्च। हे कृष्ण करुणा सिन्धु दीनबन्धो जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी श्री राधे वृन्दावनेश्वरी वृषभानु सुता देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपादाय कृष्णप्रस्थाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा कृष्ण कृष्ण हरे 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 राम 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 हरे हरे। हरे कृष्णा कृष्ण कृष्ण हरे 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 राम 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 हरे हरे। हरे कृष्णा कृष्ण कृष्ण हरे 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 राम राम Ram Ram Hare Hare. Hare Krishna ସମସ୍ତଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ଆଉଥରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ, ଯାହାର ନାମ ହେଉଛି ଅକ୍ଷର ବ୍ରହ୍ମ ଯୋଗ। ହରେ କୃଷ୍ଣ ପ୍ରଭୁ, ସ୍ଲାଇଡ୍ ଦେଖାନ୍ତୁ। ଆଜ୍ଞା ପ୍ରଭୁଜୀ, ଦେଖ। ତ ଅଷ୍ଟମ ଅଧ୍ୟାୟ ଭଗବତ ଗୀତା, ଯାହାର ନାମ ହଉଛି ଅକ୍ଷର ବ୍ରହ୍ମ ଯୋଗ, ତାର ଅର୍ଥ କଣ? ଅକ୍ଷର ଆଉ କ୍ଷର ଦିଟା ୱାର୍ଡ ଅଛି। କ୍ଷରର ଅର୍ଥ ହେଲା କ୍ଷୟଶୀଳ, ନଷ୍ଟ ହେଇଯାଏ। ଅକ୍ଷରର ଅର୍ଥ ହେଲା ନଷ୍ଟ ହୁଏ ନାହିଁ। ତ ଆମେ ଭୌତିକ ଜଗତରେ ଏମିତି କୌଣସି ଜିନିଷ ଦେଖିନାହୁଁ ଯୋଉଟା କି ନଷ୍ଟ ହୁଏ ନାହିଁ। ଇଭେନ୍ ଆମ ଶରୀର ବି ନଷ୍ଟ ହେଇଯାଏ। ଆଜି ଯାହା ବି କିଛି ଆମ ପାଖରେ ଅଛି, ଧୀରେ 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 ସବୁ ଜିନିଷ ନଷ୍ଟ ହେଇଯାଉଛି। ତାର ଅର୍ଥ ଭୌତିକ ଜଗତରେ ସବୁ କିଛି ଜିନିଷ କ୍ଷୟଶୀଳ, କ୍ଷର। ଅକ୍ଷର ଅର୍ଥ ଏମିତି କିଛି ଜିନିଷ ଅଛି ଦୁନିଆରେ ଯୋଉଟା କି ଅକ୍ଷର, କେବେ ବି ତାହା ନଷ୍ଟ ହୁଏ ନାହିଁ। ତ କଣ ସେ ଜିନିଷ ନା, ଆଧ୍ୟାତ୍ମିକ ଜଗତରେ ପ୍ରତ୍ୟେକ ଜିନିଷ ହେଲା ଅକ୍ଷର। ତ ଆଧ୍ୟାତ୍ମିକ ଜଗତରେ ଗୋଟେ ଜିନିଷ ଆମ ପାଖରେ ଅଛି ଯୋଉଟା କି ଅକ୍ଷର, ସେ ହଉଛି ଆମର ଆତ୍ମା। କୁହାଯାଇଛି ନ ହନ୍ୟତେ ହନ୍ୟମାନେ ଶରୀର। ଆମ ଶରୀର ଯେତେବେଳେ ନଷ୍ଟ ହେଇଯାଏ, ଆତ୍ମା କେବେ ନଷ୍ଟ ହୁଏ ନାହିଁ। ତ ତାର ଅର୍ଥ ଆତ୍ମା ହେଲା ଅକ୍ଷର। କାହିଁକି ନା ଆତ୍ମା ଭୌତିକ ଜଗତର ଜିନିଷ ନୁହଁ, ଆତ୍ମା ହେଲା ଆଧ୍ୟାତ୍ମିକ ଜଗତର ଜିନିଷ, ସେଥିପାଇଁ ଆତ୍ମା ହେଲା ଅକ୍ଷର। ସେମିତି ଆଧ୍ୟାତ୍ମିକ ଜଗତରେ ଯାହା ଯାହା ଜିନିଷ ଅଛି ସବୁ କିଛି ଅକ୍ଷର, କେବେ ନଷ୍ଟ ହୁଏ ନାହିଁ। ଅଷ୍ଟମ ଅଧ୍ୟାୟରେ ମେନଲି ଭଗବାନ ଆମକୁ କହୁଛନ୍ତି ଜନ୍ମ ମୃତ୍ୟୁର ରହସ୍ୟ। ସପ୍ତମ ଅଧ୍ୟାୟରେ ଲାଷ୍ଟ ଶ୍ଲୋକରେ ଭଗବାନ କହିଥିଲେ, ଯେଉଁମାନେ ମୋ ବିଷୟରେ ଜ୍ଞାନ ଅଛି, ଆସ୍ତିକ ବ୍ୟକ୍ତି, ଯେଉଁମାନଙ୍କର ମୋ ବିଷୟରେ ଜ୍ଞାନ ଅଛି ସେମାନେ ହେଲେ ଆସ୍ତିକ, ଯେଉଁମାନଙ୍କର ମୋ ବିଷୟରେ ଜ୍ଞାନ ନାହିଁ ସେମାନେ ହେଲେ ନାସ୍ତିକ। ତ ନାସ୍ତିକ ବ୍ୟକ୍ତିର ଆକ୍ଚୁଆଲି ଅର୍ଥ କଣ ନା ସ୍ପିରିଚୁଆଲି ଇଲିଟରେଟ। ଯେଉଁ ଲୋକ ଏବିସିଡି ଶିଖିନି, ଅ ଆ ଶିଖିନି, ତାକୁ ଆମେ ଇଲିଟରେଟ କହୁଛୁ, ମେଟେରିଆଲି ମାନେ ନିରକ୍ଷର, ସାକ୍ଷର ଆଉ ନିରକ୍ଷର। ତ ସେ ଜାଣିଛି ମୁଁ ପାଠ ପାଠ ବେଶୀ ପଢିନି, ତ ମତେ ଭଲ ଚାକିରିଟା ମିଳିବନି, ଛୋଟିଆ ମଜୁରା ଚାକିରି କରିକି ମୁଁ ସନ୍ତୁଷ୍ଟ ହେବି। ସେମିତି ଆଧ୍ୟାତ୍ମିକତାରେ ମଧ୍ୟ ନିରକ୍ଷର ସାକ୍ଷର ଅଛି। ଯିଏ ଭଗବାନଙ୍କୁ ବୁଝିପାରୁଛି ସେ ହେଲା ସାକ୍ଷର, ଯିଏ ଭଗବାନଙ୍କୁ ବୁଝିପାରୁନି ସେ ହେଲା ନିରକ୍ଷର। କିନ୍ତୁ ଦିଟା ଭିତରେ ଡିଫରେନ୍ସ ହେଲା, ଭୌତିକ ଜଗତରେ ଯିଏ ନିରକ୍ଷର ସେ ନିଜେ ଭାବୁଛି ଯେ ହଁ ମୁଁ ନିରକ୍ଷର, ମତେ ଗୋଟେ ଛୋଟିଆ ଚାକିରିଟେ ମିଳିଛି, ଠିକ ଅଛି, କାହିଁକି ନା ମୋର ଏତିକି ଜ୍ଞାନ ନାହିଁ। କିନ୍ତୁ ଆଧ୍ୟାତ୍ମିକତାର ନିରକ୍ଷର ଯିଏ ନାସ୍ତିକ ବ୍ୟକ୍ତି, ସେ ସବୁବେଳେ କଣ ଭାବେ ନା ମୁଁ ବହୁତ ସୁପିରିୟର। ଯୋଉମାନେ ଭଗବାନଙ୍କୁ ବୁଝିପାରୁଛନ୍ତି ସେମାନେ ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି। ମୁଁ ଭଗବାନଙ୍କୁ ବୁଝିପାରୁନି କାହିଁକି ନା ମୁଁ ଜାଣିଛି ଭଗବାନ ନାହାନ୍ତି। କଣ ପ୍ରମାଣ ଅଛି ତମ ପାଖରେ ଭଗବାନ ନାହାନ୍ତି? କିଛି ପ୍ରମାଣ ନାହିଁ। ତ ଏଇଟା ହିଁ ସବୁଠୁ ବଡ ଅନ୍ଧବିଶ୍ୱାସ। ଯଦି ମୁଁ ଗୋଟେ ଜିନିଷକୁ ଗ୍ରହଣ କରୁଛି, ତାର କିଛି ପ୍ରମାଣ ମୋ ପାଖରେ ନାହିଁ, ତାକୁ ହିଁ ଅନ୍ଧବିଶ୍ୱାସ କହନ୍ତି। ତ ତେଣୁ ଆମର ଯାହା ଭଗବାନ ଅଛନ୍ତି କି ନାହାନ୍ତି, ଆମର ଯାହା କଲଚର ଆମେ ମାନୁଛୁ, ଏଇ ସବୁ ନୀତି ନିୟମ, ତା ଭିତରେ ଯଦି କିଛି ସାଇଣ୍ଟିଫିକ ପ୍ରୁଫ ନାହିଁ ତାହେଲେ ଏଇଟା ଅନ୍ଧବିଶ୍ୱାସ। କିନ୍ତୁ ତାର ମାନେ ନୁହେଁ ଯେ ଆମେ କିଛି ନ ଖୋଜିକି ମନେ ମନେ କହିଦେବୁ ଏଇଟା ଅନ୍ଧବିଶ୍ୱାସ। ନା, ପ୍ରଥମେ ଆମକୁ ଖୋଜିବାକୁ ପଡିବ। ତାପରେ ଆମେ ଯଦି ତା ବିଷୟରେ କିଛି ପାଉନୁ ବା ଦେଖୁଛୁ ଅଲଗା ଜିନିଷ ହଉଛି, ତାହେଲେ ଆମେ ଜାଣିବୁ ଯେ ଏଇଟା ହେଲା ଅନ୍ଧବିଶ୍ୱାସ। କିନ୍ତୁ ନାସ୍ତିକ ବ୍ୟକ୍ତି ମାନେ ଖୋଜିବା ପାଇଁ ତାଙ୍କର ସେତିକି ଜ୍ଞାନ ନାହିଁ। ତେଣୁ ସେମାନେ କଣ କରନ୍ତି, ସେମାନେ କହନ୍ତି ଯେ ନା ନା ଦୁନିଆରେ ଏମିତି କିଛି ଜିନିଷ ନାହିଁ, ଆମ କଲଚର ଏସବୁ ଅନ୍ଧବିଶ୍ୱାସ, ଖାଇବା ଉଚିତ, ମାନେ ଉପବାସ କରିବାଟା ଗୋଟେ ଅନ୍ଧବିଶ୍ୱାସ। କିନ୍ତୁ ଆପଣମାନେ ଦେଖିବେ, ବହୁତ କିଛି ଜିନିଷ ଯୋଉଟାକି ଆଗରୁ ଅନ୍ଧବିଶ୍ୱାସ ବୋଲି ଭାବୁଥିଲେ, ଏବେ ବିଜ୍ଞାନ ତାକୁ ପ୍ରମାଣ କରିସାରିଲାଣି, ଏଗୁଡ଼ା ସତ୍ୟ, ତା ଭିତରେ କିଛି ସାଇନ୍ସ। ତ ଆମର ଯୋଉ କଲଚର ଅଛି, ଅଧିକାଂଶ କଲଚର ବେସ୍ଡ ଅନ୍ ସାଇନ୍ସ। କିନ୍ତୁ ଆମକୁ ତାକୁ ଜାଣିବାକୁ ପଡିବ, ପଢିବାକୁ ପଡିବ। ଆଉ ଆମେ ଧୀରେ ଧୀରେ ଜାଣିଲୁଣି, ବହୁତ କିଛି ଜିନିଷ ପ୍ରୁଭ୍ ମଧ୍ୟ ହେଇସାରିଲାଣି, ଏଗୁଡ଼ା ସବୁ ସାଇନ୍ସ, ଯୋଉଟା କି ଆଗରୁ ଲୋକମାନେ ଜାଣିଥିଲେ, ତାପରେ ମଝିରେ ଲୋକମାନେ ତାକୁ ଭୁଲିଗଲେ, ଏବେ ଆଉ ଥରେ ତାକୁ ଏକ୍ସପେରିମେଣ୍ଟ କରିକି ବାହାର କରାହଉଛି। ତ ସେଇ କଣ୍ଡିସନରେ ଯଦି ଜଣେ ଆସି କହେ ଏସବୁ ଜିନିଷ ହେଲା ଅନ୍ଧବିଶ୍ୱାସ, ତାହେଲେ ତାଠୁ ମୂର୍ଖ ଆଉ ଦୁନିଆରେ କେହି ନାହିଁ। କିଛି ଲୋକ କହନ୍ତି, ବିଜ୍ଞାନକୁ ସିନା ଆମେ ଗ୍ରହଣ କରିବୁ, କିନ୍ତୁ ଏଇ ଯୋଉ ଆଧ୍ୟାତ୍ମିକତା ହେଲା ଗୋଟେ ଅନ୍ଧବିଶ୍ୱାସ, ଭଗବାନ କିଛି ନାହିଁ। ତ ସେମାନେ ଦେଖିବେ, ଅଧିକାଂଶ ଲୋକ ବିଜ୍ଞାନ ପଢିନଥିବେ। କିଏ ସୋସିଆଲ ସାଇନ୍ସ, କିଏ ପଲିଟିକାଲ ସାଇନ୍ସ, ଏସବୁ ବିଜ୍ଞାନ ନୁହେଁ। ତ ବିଜ୍ଞାନ ପଢିବା ଲୋକ ଏସବୁ କହିବା ବହୁତ କମ। କାହିଁକି? ବିଜ୍ଞାନ ପଢିବା ଲୋକ ସେ ଜାଣିଛି ବିଜ୍ଞାନର ଅର୍ଥ କଣ, ଆଉ ଆଧ୍ୟାତ୍ମିକତା ଗୋଟେ ବିଜ୍ଞାନ। ତ ଭୌତିକ ବିଜ୍ଞାନ ଆଧ୍ୟାତ୍ମିକ ବିଜ୍ଞାନର ଗୋଟେ ପାର୍ଟ। ଏ ଜିନିଷ ଯେ ବିଜ୍ଞାନ ପଢିଛି ସେ ଜାଣିଛି, କିନ୍ତୁ ଯେ ବିଜ୍ଞାନ ପଢିନି ସେ ଖାଲି ବିଜ୍ଞାନକୁ ନେଇକି ଡେଉଁଛି, ଆକ୍ଚୁଆଲି ତାର କିଛି ଜ୍ଞାନ ନାହିଁ। ତ ତାର ବହୁତ ବଡ ଏକ୍ଜାମ୍ପଲ ହେଲା, ସାଇଣ୍ଟିଷ୍ଟ କହିଲେ ବଡ ସାଇଣ୍ଟିଷ୍ଟ ଆଇନଷ୍ଟାଇନ, ନ୍ୟୁଟନ। ତ ସେମାନେ ତ ଭଗବାନଙ୍କ ସଂସ୍ଥାକୁ ବିଶ୍ୱାସ କରୁଥିଲେ। ସେମାନେ ତ କହୁଛନ୍ତି ଭଗବାନ ଅଛନ୍ତି, ଭଗବାନଙ୍କ ସତ୍ତା ବିନା ଏ ଦୁନିଆ ପସିବଲ ନୁହଁ, ସେମାନେ କହୁଛନ୍ତି। ଆପଣ ଯେହେତୁ ଏବେ ଆମେ ସାଇନ୍ସ ସାଇନ୍ସ ଡେଉଁଛୁ, ଯେତେବେଳେ ଚନ୍ଦ୍ରାୟଣ ଛଡାଗଲା କି କୌଣସି ଗୋଟେ ବୈଜ୍ଞାନିକ କିଛି ଗୋଟେ ବଡ ଜିନିଷ କରୁଛି, କୁଆଡେ ଯାଉଛି ଦେଖନ୍ତୁ। ସେ ଯାଉଛନ୍ତି ବାଲାଜୀ ଟେମ୍ପଲ, ବାଲାଜୀ ମନ୍ଦିର କି କୌଣସି ଭଗବାନ ପାଖକୁ ଯାଇ ମୁଣ୍ଡିଆ ମାରୁଛନ୍ତି। ତାଙ୍କୁ ଯେତେବେଳେ କ୍ୱେଶ୍ଚନ ପଚରା ହଉଛି, ଆପଣ କଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ ଏତେ ବଡ ସାଇଣ୍ଟିଷ୍ଟ? ସେମାନେ କହୁଛନ୍ତି, ଭଗବାନଙ୍କ ବିନା ଏସବୁ ପସିବଲ ନୁହଁ। ଆମେ ତ ଜଷ୍ଟ ଆରେଞ୍ଜମେଣ୍ଟ କରୁଛୁ, କିନ୍ତୁ ଅଲ୍ଟିମେଟଲି ସବୁ ଜିନିଷ ଭଗବାନଙ୍କ ଦ୍ଵାରା ହିଁ ହଉଛି। ତ ଏତେ ବଡ ସାଇଣ୍ଟିଷ୍ଟ, ସେମାନେ ତ କେବେ ମୂର୍ଖ ହେଇପାରିବେନି। ତ ସେମାନେ ବି ଭଗବାନଙ୍କ ସଂସ୍ଥାକୁ ବିଶ୍ୱାସ କରିଛନ୍ତି। କିନ୍ତୁ ଯୋଉମାନେ ସାଇନ୍ସର ଏସ୍ ଅକ୍ଷର ଜଣା ନାହିଁ, କିଛି ପଢିନାହାନ୍ତି, ସେମାନେ କହୁଛନ୍ତି ଭଗବାନ ନାହାନ୍ତି। କାହିଁକି? ଆଉ ଭୌତିକ ବିଜ୍ଞାନ ଉପରେ ମୋର ବିଶ୍ୱାସ ଅଛି। ଭୌତିକ ବିଜ୍ଞାନ ଆମକୁ ସବୁ କିଛି ଦେଇପାରିବ, ଆଧ୍ୟାତ୍ମିକତା ନୁହଁ। ଯଦି ଭୌତିକ ବିଜ୍ଞାନ ଆମକୁ ସବୁ କିଛି ଦେଇପାରିବ, କରୋନା ସମୟରେ ଆମେରିକାରେ ଲକ୍ଷ ଲକ୍ଷ ଲୋକ ମରିଗଲେ, ତୁମ ବିଜ୍ଞାନ କୁଆଡେ ଥିଲା? ଆମେରିକା ଯିଏକି ସବୁଠୁ ହାଇଲି ଡେଭଲପ କଣ୍ଟ୍ରି, ସବୁଠୁ ଡେଭଲପ କଣ୍ଟ୍ରି, ତ ସେଇଠି ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି ଗୋଟେ ରୋଗରେ। କାହିଁ ଭୌତିକ ବିଜ୍ଞାନ ତ ରକ୍ଷା କରିପାରିଲାନି? ତେଣୁ ଭୌତିକ ବିଜ୍ଞାନ ଉପରେ ଏତେ ବିଶ୍ୱାସ ରଖିବା କିଛି ଦରକାର ନାହିଁ। ତାର ଏଭିଡେନ୍ସ ମାନେ ଦିଅନ୍ତି, ଯଦି ଜଣେ ସାଧୁକୁ ରୋଗ ହେଇଯାଉଛି, ସେ ହସ୍ପିଟାଲ ଯାଉଛି, ସେ କେବେ ମନ୍ଦିରରେ ଇଏ କରୁନି। ଏଇଟା ଭୁଲ ତଥ୍ୟ। କାହିଁକି? କୋଉ ଜଣେ ଲୋକ ପଳେଇଲା ହସ୍ପିଟାଲ, ତାକୁ ଦେଖି ଆମେ କହୁଛୁ, କିନ୍ତୁ ଏଇଟା ଭୁଲ ତଥ୍ୟ, ସମ୍ପୂର୍ଣ୍ଣ ଭୁଲ ତଥ୍ୟ। କାହିଁକି? ଏଇଟା ସାଇନ୍ସ ନୁହଁ। ଆକ୍ଚୁଆଲି ସାଇନ୍ସ କଣ ନା, ସାଇନ୍ସ 100ଟା ଲୋକକୁ ଦେଖିବ, 1000ଟା ଲୋକକୁ ଦେଖିବ, ତାର ଷ୍ଟାଟିଷ୍ଟିକ୍ସ ବାହାର କରିବ, ସେଇଟା ହେଲା ସାଇନ୍ସ। ମୁଁ ଗୋଟେ ଲୋକକୁ ଦେଖିଲି, ସିଏ ଏମିତି କରିଛି, ତେଣୁ ଏଇଟା ହବା ଉଚିତ, ଏଇଟା ସାଇନ୍ସ ନୁହଁ, ଏଇଟା ହେଲା ଅନ୍ଧବିଶ୍ୱାସ। କାହିଁକି ନା ପ୍ରତ୍ୟେକ ଜିନିଷର ଏକ୍ସେପସନାଲ ଅଛି, ଏକ୍ସେପସନ ଅଛି। 100ଟା ଲୋକ ଏଇଟା କରୁଛନ୍ତି, ଜଣେ ଲୋକ ଅଲଗାଟା କଲା, ମୁଁ ସେଇ ଜଣେ ଲୋକକୁ ଦେଖିକି କହିବି କି ଏଇଟା ହେଲା ଠିକ, ଏଇଟା ହେଲା ଅନ୍ଧବିଶ୍ୱାସ। ତ exceptionals are always there, exceptions are always there. ତେଣୁ ଆମେ ଏକ୍ସେପସନ କୁ ଦେଖିକି କହିବୁନି ଯେ ଏଇଟା ଠିକ। 100ଟା ଲୋକରୁ ଯଦି 90ଟା ଲୋକ ଏଇଆ କରୁଛନ୍ତି, ତାହେଲେ ସେଇଟା ଠିକ। ସେଇଟା ହେଲା ସାଇନ୍ସ, ଷ୍ଟାଟିଷ୍ଟିକ୍ସ। ତ ସାଇନ୍ସଟା ବେସ୍ଡ ହଉଛି ଷ୍ଟାଟିଷ୍ଟିକ୍ସ ଉପରେ। ଏ ଜିନିଷ ଯୋଉମାନେ ସାଇନ୍ସ ଜାଣିନାହାନ୍ତି, ତାଙ୍କୁ ଜଣା ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦୁନିଆରେ ଅଧିକାଂଶ ଲୋକ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆମେ ଯଦି ସାରା ଦୁନିଆ ଦେଖିବୁ, 97% ଲୋକ ଭଗବାନଙ୍କୁ ବିଶ୍ୱାସ କରନ୍ତି କୌଣସି ନା କୌଣସି ରୂପରେ। କିଏ କହୁଛି ଭଗବାନ ଗୋଟେ ଶକ୍ତି, କିଏ କହୁଛି ଭଗବାନ ଲାଇଟ୍, କିଛି ଗୋଟେ ଅଛନ୍ତି, କିଏ ଭଗବାନଙ୍କ ରାମ ରୂପରେ ଗ୍ରହଣ କରୁଛି, କିଏ କୃଷ୍ଣଙ୍କ ରୂପରେ, କିଏ ବାଲାଜୀଙ୍କ ରୂପରେ, କିଏ ଆଲ୍ଲାଙ୍କ ରୂପରେ, କିଛି ନା କିଛି ରୂପରେ ଗ୍ରହଣ କରିଛି 97% ଲୋକ। ଓନ୍ଲି 3% ଲୋକ ହେଲେ ନାସ୍ତିକ। ଆଉ ସେ ନାସ୍ତିକ ଲୋକ ଭାବୁଛନ୍ତି ଆମେ ବହୁତ ଇଣ୍ଟେଲିଜେଣ୍ଟ। ତେଣୁ ଏସବୁ ଭିତରେ ପଡନ୍ତୁ ନାହିଁ। ନାସ୍ତିକବାଦ ଏବେ ଧୀରେ ଧୀରେ ଉଠୁଛି। କାହିଁକି ନା ମିଡିଆ ତାକୁ ହାଇଲାଇଟ କରୁଛି। ନାସ୍ତିକ ଲୋକ ଆଗରୁ ବି ଥିଲେ, ଏବେ ବି ଅଛନ୍ତି। କିନ୍ତୁ ନାସ୍ତିକ ବ୍ୟକ୍ତି ଏବେ ଯଦି ଗୋଟେ ଜିନିଷ କହିଦଉଛି, ଅତି ଖରାପ ଜିନିଷ, ତାକୁ ମିଡିଆ ଏମିତି ହାଇଲାଇଟ କରୁଛି, ତାକୁ ହିରୋ କରିଦଉଛି। ତ ଏ ଯୋଉ ଲୋକ ଦୁନିଆ ପାଇଁ ତ ଡେଞ୍ଜରସ୍, କିନ୍ତୁ ତାକୁ ଯୋଉ ହାଇଲାଇଟ କରାହଉଛି ମିଡିଆରେ ଏଟା ହାଇଲି ଡେଞ୍ଜରସ୍ ଆମ ସୋସାଇଟି ପାଇଁ, ଯୋଉଟା କି କଳିଯୁଗରେ ବହୁତ କମନ। ତେଣୁ ଆମକୁ ସାବଧାନ ରହିବାକୁ ପଡିବ। କାହିଁକି ଯେତେବେଳେ ଆମେ କହୁଛୁ ନର୍କ ବୋଲି ଗୋଟେ ଜିନିଷ ଅଛି, କେହି ଜାଣିନାହାନ୍ତି ନର୍କ ଅଛି କି ନାହିଁ, କିନ୍ତୁ ଯେତେବେଳେ କହୁଛୁ ନର୍କ ବୋଲି ଜିନିଷ ଅଛି, 100ଟା ଲୋକ କରପସନ କରିବା ଆଗରୁ 100 ଥର ଭାବୁଛନ୍ତି ନର୍କ ଯଦି ରିଏଲି ଥାଏ ତାହେଲେ ମୋ ଅବସ୍ଥା କଣ ହବ, ତ ମୁଁ କରପସନ କରିବିନି। ଯେ ଜଣେ କହୁଛି ନର୍କ ଫର୍କ କିଛି ନାହିଁ, ସେ ତ କରପସନ କରିବା ଆଗରୁ କିଛି ବି ଭାବୁନି, ଆଉ ଯଦି ଗୋଟେ କରପସନ କରୁଛି ଆହୁରି 5ଟା କରପସନ କରୁଛି, ତ ଏଥିରେ ରେଜଲ୍ଟ କଣ ଆସୁଛି? ନର୍କ ଥାଉ କି ନଥାଉ ଅଲ୍ଟିମେଟଲି ଆମେ ଦେଖିବା ରେଜଲ୍ଟ କଣ। ଯେ ଜଣେ ବିଶ୍ୱାସ କରୁଛି ନର୍କ ଅଛି, ଦୁନିଆରେ କରପସନ ପଳେଇ ଯାଉଛି, ନର୍କ ନାହିଁ ଦୁନିଆ ପୁରା କରପ୍ଟେଡ ହେଇଯାଉଛି। ତେଣୁ ନର୍କ ଅଛି ବୋଲି ଭାବିବା ଭଲ ନା ନର୍କ ନାହିଁ ବୋଲି ଭାବିବା ଭଲ? ତ ତେଣୁ ଯେଉଁମାନେ କହୁଛନ୍ତି ଆଧ୍ୟାତ୍ମିକତା ଏକ ଅନ୍ଧବିଶ୍ୱାସ, କଲଚର ହେଲା ଅନ୍ଧବିଶ୍ୱାସ, they are highly dangerous for the society. ତାଙ୍କ ଭିତରେ ପଡନ୍ତୁ ନାହିଁ, ଏ ପଡ଼ିଲେ ଆମର ସବୁ କିଛି ନଷ୍ଟ ହେଇଯିବ। ଏମିତି ତ ଆମର ବହୁତ କିଛି ଜିନିଷ ନଷ୍ଟ ହେଇଗଲାଣି। ବହୁତ ଲୋକ ଚେଷ୍ଟା କରୁଛନ୍ତି ସେ କଲଚରକୁ ଆଉ ଥରେ ଫେରେଇ ଆଣିବା ପାଇଁ। ଯେଉଁମାନେ ବହୁତ ଦେଶ ଭ୍ରମଣ କରିଛନ୍ତି, ବହୁତ ଦେଶର କଲଚର ଦେଖିଛନ୍ତି, ଅଲ୍ଟିମେଟଲି ସେମାନେ କହୁଛନ୍ତି ଯେତେ ଦେଶ କଲଚର ମୁଁ ବୁଲି ସବୁଠୁ ବେଷ୍ଟ କଲଚର ହେଲା ଇଣ୍ଡିଆନ କଲଚର। ସେଥିପାଇଁ ତାର ଏକ୍ଜାମ୍ପଲ ହେଲା ବାହାରର ବହୁତ ଲୋକ ଇଣ୍ଡିଆନ କଲଚରକୁ ଗ୍ରହଣ କରୁଛନ୍ତି, ଆଉ ସେମାନେ ଜାଣୁଛନ୍ତି ଏଇ କଲଚର ହେଲା we of life, ବଞ୍ଚିବାର ଗୋଟେ ରାସ୍ତା ହେଲା ଏଇ ଜିନିଷ। ତେଣୁ ଆମେ ଆମ କଲଚରକୁ ଛାଡ଼ିବୁ ନାହିଁ। କଲଚରକୁ ଛାଡ଼ିବାର ଅର୍ଥ ହେଲା ବିପଦକୁ ଡାକିବା। କାହିଁକି? ଯେମିତି ଗୋଟେ ଗୋଡ଼ିଟା ଯେତେବେଳେ ଉପରକୁ ଉଡୁଛି, ନଟେଇରେ ସେ ଲାଗିଛି, ସେ ବହୁତ ଉପରକୁ ଉଠିଲାଣି, ନଟେଇଟା ତଳେ ଅଛି, ଗୋଡ଼ି ଭାବୁଛି କଣ ମୁଁ ଏତେ ଉପରକୁ ଉଠିଲିଣି, ନଟେଇ ସହିତ ଆଉ କନେକ୍ସନ ହବା ଦରକାର ନାହିଁ, କାହିଁକି ନା ମୋର ଇଣ୍ଡିପେଣ୍ଡେନ୍ସ ଦରକାର। ଯେତେବେଳେ ସେ ଛିନ୍ନ ହେଇଯାଉଛି, ଆଲିସ ଯେ ସେ ବଢିଆ ଉଡି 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 ଯାଉଛି, ସେ ଭାବୁଛି ମୋର ଇଣ୍ଡିପେଣ୍ଡେନ୍ସ ଆସିଲା, ମୁଁ ବଢିଆ ଏନ୍ଜୟ କରୁଛି, କିନ୍ତୁ ଅଲ୍ଟିମେଟଲି କଣ ହଉଛି, ସେ ତଳକୁ ତଳକୁ ଯାଉଛି, ଆଉ କିଛି ସମୟ ପରେ ସେ ମାଟିରେ ପଡିଥିବ। ତ ଆମେ ବି ସେମ୍ ଜିନିଷ, ଆମେ ଯେତେ ପର୍ଯ୍ୟନ୍ତ କଲଚର ସହିତ କନେକ୍ଟେଡ ଥାଉ, ଆମକୁ ଟିକେ ନୀତି ନିୟମ ପାଳନ କରିବାକୁ ପଡେ, କିନ୍ତୁ ଆମେ ସବୁବେଳେ ଉପରକୁ ଉପରକୁ ଯାଉ। କିନ୍ତୁ ଯେତେବେଳେ ଆମେ ଭାବୁ ଏସବୁ ମୋ ପାଇଁ ଅନ୍ଧବିଶ୍ୱାସ, ଏସବୁ ଛିନ୍ନ କରିଦିଅ, ମୋର ଇଣ୍ଡିପେଣ୍ଡେନ୍ସ ଲସ୍ ହେଇଯାଉଛି, ତ ଆମେ ଯେତେବେଳେ ଛିନ୍ନ ହେଇଯାଉ କଲଚରଠୁ, ଆର୍ଲି ଷ୍ଟେଜରେ ଲାଗେ ଯେ ଆମେ ବହୁତ ଏନ୍ଜୟ କରୁଛୁ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ଅଲ୍ଟିମେଟଲି ଆମେ ତଳକୁ ତଳକୁ ଯାଉଛୁ, କିଛି ସମୟ ପରେ ଆମେ ତଳେ ହିଁ ପଡିଥିବୁ। ତେଣୁ ଆମକୁ ସାବଧାନ ହେବାକୁ ପଡିବ। ସପ୍ତମ ଅଧ୍ୟାୟରେ ଭଗବାନ କହିଥିଲେ ଯେଉଁମାନେ ମତେ ବୁଝିପାରନ୍ତି ନା ଆସ୍ତିକ ବ୍ୟକ୍ତି, ସେମାନେ ଅତି ସୁନ୍ଦର ଭାବରେ ମୋର ଭକ୍ତି ସେବା କରନ୍ତି, ଯାହାଫଳରେ କି ମୃତ୍ୟୁ ସମୟରେ ସେମାନେ ମତେ ବୁଝିପାରନ୍ତି, ସେମାନେ ମତେ ମନେ ପକେଇ ପାରନ୍ତି। ତ ମୃତ୍ୟୁ ସମୟରେ ମତେ ମନେ ପକେଇବାର ରହସ୍ୟ କଣ, ଏ ଜିନିଷ ଅଷ୍ଟମ ଅଧ୍ୟାୟରେ ଆମେ ପଢିବୁ। ସେଠି ଅର୍ଜୁନ ଭଗବାନଙ୍କୁ କେତୋଟି କ୍ୱେଶ୍ଚନ ପଚାରିଛନ୍ତି। ଅର୍ଜୁନ ପଚାରିଲେ, ହେ ପୁରୁଷୋତ୍ତମ, ବ୍ରାହ୍ମଣ କଣ, ଆଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ ଅଧିଦୈବ କଲେ କାହାକୁ ବୁଝାଯାଏ? ହେ ମଧୁସୂଦନ, ଅଧିଯଜ୍ଞ କିଏ, ଏ ଶରୀରରେ କିପରି ଥାଏ, ନିୟତିଚିତ ଲୋକ କିପରି ପ୍ରୟାଣ ସମୟରେ ତୁମକୁ ଜାଣିପାରିବ? ତ ଏଇ ଜିନିଷ ଟେବୁଲ ଆକାରରେ ଅଛି, ଆମେ ଗୋଟେ ଗୋଟେ ଆନ୍ସର ଦେଖିବୁ ଭଗବାନ କଣ କହୁଛନ୍ତି। ତ ଯେଉଁମାନେ ଜରା ମନରୁ ମୋକ୍ଷ ପାଇବା ପାଇଁ ମତେ ଆଶ୍ରୟ କରି ଯତ୍ନଶୀଳ ହୁଅନ୍ତି, ସେମାନେ ବ୍ରହ୍ମଙ୍କୁ ଅନୁଭବ କରି ସମସ୍ତ ଆଧ୍ୟାତ୍ମିକ କର୍ମକୁ ଜାଣନ୍ତି। ତ ଭଗବାନ କହନ୍ତି କିଛି ଲୋକ ଏ ଦୁନିଆରେ କଷ୍ଟ ପାଉଛନ୍ତି, ଏଥିରୁ ମୁକ୍ତି ପାଇବା ପାଇଁ ମତେ ଏସବୁ ଜିନିଷ ଜାଣନ୍ତି, ଜ୍ଞାନ ମାଧ୍ୟମରେ ଜାଣନ୍ତି, ବ୍ରହ୍ମଙ୍କୁ ଅନୁଭବ କରନ୍ତି, ବ୍ରହ୍ମଙ୍କୁ ଫୋକସ କରନ୍ତି। ଆଉ ଯେଉଁମାନେ ଅଧିଭୂତ ଅଧିଦୈବ ଅଧିଯଜ୍ଞ ତତ୍ତ୍ୱ ସହିତ ମତେ ଜାଣିପାରନ୍ତି, ସେମାନଙ୍କ ମରଣ ସମୟରେ ମଧ୍ୟ ମଠରେ ଚେତନା ବଳବତ୍ତର ଥାଏ। ଆଉ ଥରେ ଅଧିଭୂତ କଣ, ଅଧିଦୈବ କଣ, ଅଧିଯଜ୍ଞ କଣ, ଏ ଜିନିଷ ଯିଏ ଭଲ କି ବୁଝିପାରେ ସେ ଜାଣିପାରେ ଯେ ଅଲ୍ଟିମେଟଲି ଭଗବାନ, ଭଗବାନଙ୍କ ଛଡା ଆଉ କିଛି ରାସ୍ତା ନାହିଁ, ତ ସେ ବୁଝିପାରେ। ଆଉ ମୃତ୍ୟୁ ସମୟରେ ବି ସେ କୃଷ୍ଣଙ୍କୁ ମନେ ପକେଇ ପାରେ, ଭଗବାନଙ୍କୁ ମନେ ପକେଇ ପାରେ। ତ ତାର ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ ମୁଁ ଦେଇପାରିବି, କୁନ୍ତି ଦେବୀ। କୁନ୍ତି ଦେବୀ ଥରେ ଉତ୍ତରାଙ୍କୁ ଦେଖା କଲେ, ଅଭିମନ୍ୟୁଙ୍କ ସ୍ତ୍ରୀ ହେଲେ ଉତ୍ତରା। କୁନ୍ତି ଦେବୀ ଉତ୍ତରାଙ୍କୁ ଥରେ ଥରେ ଦେଖା ହେଲେ ଆଉ ତାଙ୍କୁ କହିଲେ ମୁଁ ଲାଇଫରେ କଣ ଭୁଲ କରିଛି, କଣ ଭୁଲ କରିଛି ନା, ଯେତେବେଳେ ମୋର ବସ୍ତ୍ର ହରଣ ହେଲା ମୁଁ ପ୍ରଥମେ ଭାବିଦେଲି ମୁଁ ନିଜକୁ ପ୍ରୋଟେକ୍ଟ କରିପାରିବି, ତ ମୁଁ ଚେଷ୍ଟା କଲି ସବୁ ଟଣା ଟଣା କରିବି, ତ ମୁଁ ନିଜକୁ ରକ୍ଷା କରିପାରିଲିନି। ତାପରେ ମୁଁ ଭାବିଲି ମୋ ସ୍ୱାମୀ ମାନେ ବହୁତ ପରାକ୍ରମୀ, ସେମାନେ ମତେ ନିହାତି ସାହାଯ୍ୟ କରିବେ, ତ ମୁଁ ତାଙ୍କୁ ଡାକିଲି ଜଣକୁ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ସେମାନେ ସେଇଠି ବସିଛନ୍ତି, ସେମାନେ ମୋର କେହି ସାହାଯ୍ୟ କରିପାରିଲେନି। ତାପରେ ମୁଁ ଭାବିଲି ପିତାମହ ଭୀଷ୍ମ ଏତେ ବଡ ଲୋକ, ସିଏ ତ ଅଛନ୍ତି, ଗୁରୁ ଦ୍ରୋଣ ମୋ ପିତାଙ୍କର ବନ୍ଧୁ ସିଏ ଅଛନ୍ତି, ସେମାନେ ମତେ ସାହାଯ୍ୟ କରିବେ। ସେମାନଙ୍କୁ ବି ଡାକିଲେ। ଏତେ ବଡ ଲୋକ ହେଇ ଏତେ ବଡ ଅନ୍ୟାୟକୁ ସେମାନେ ବି ମତେ ସାହାଯ୍ୟ କରିବାକୁ ଆସିଲେନି। ତ ଅଲ୍ଟିମେଟଲି ମୁଁ କଣ କଲି, ଭଗବାନ କୃଷ୍ଣକୁ ଡାକିଲି ଆଉ କୃଷ୍ଣ ମତେ ସାହାଯ୍ୟ କଲେ। ତେଣୁ ଉତ୍ତରା ମନେ ରଖିଥାଅ, ତୁମ ଲାଇଫରେ ଯେତେ ବଡ ବଡ ଲୋକ ତମ ସାଇଡରେ ଥାନ୍ତି, ତୁମର କେହି କିଛି କାମରେ ଆସିବେନି। ଅଲ୍ଟିମେଟଲି ତୁମ ଭିତରେ ଯାହା ହବ କୃଷ୍ଣଙ୍କୁ ହିଁ ଡାକିବାକୁ ପଡିବ। ତ ଉତ୍ତରା ଏକ୍ଜାକ୍ଟଲି ସେଇ ଜିନିଷ କଲେ। ଯେତେବେଳେ ଅଭିମନ୍ୟୁକୁ ବଧ କରିବା ପାଇଁ ଅଭିମନ୍ୟୁକୁ ବଧ କରିବା ପାଇଁ କଣ ଏଟା ବ୍ରହ୍ମାସ୍ତ୍ର ଛଡାଗଲା, ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଛାଡ଼ିଲେ। ଉତ୍ତରା କେବେ ଡାକିଲେନି ତାଙ୍କ ପାଣ୍ଡବ ମାନଙ୍କୁ, ସେମାନେ ଡାକିଲେ, ସେ ଡାକିଲେନି, ଆଉ କାହାକୁ ଡାକିଲେନି ବଡ ବଡ ଲୋକ, ସିଧା ସେ କୃଷ୍ଣଙ୍କୁ ଡାକିଲେ ଆଉ କୃଷ୍ଣ ଆସି ତାଙ୍କୁ ରକ୍ଷା କଲେ। ପରୀକ୍ଷିତ ମହାରାଜଙ୍କୁ ରକ୍ଷା କଲେ କୃଷ୍ଣ, ଯିଏକି ଉତ୍ତରାଙ୍କ ଗର୍ଭରେ ଥିଲେ। ତ ତେଣୁ ଆମକୁ ସେସବୁ ବୁଝିବାକୁ ପଡିବ। ଅଲ୍ଟିମେଟଲି ଯେ ଦୁନିଆରେ ବହୁତ ଲୋକ ଆମ ପାଖରେ ଥାଇପାରନ୍ତି, ବହୁତ ପାୱାରଫୁଲ ଲୋକ, କିନ୍ତୁ କେହି ଆମର କିଛି କାମରେ ଆସିବେନି। ଅଲ୍ଟିମେଟଲି ଭଗବାନ ହିଁ ଆମକୁ ସାହାଯ୍ୟ କରିବେ। କିନ୍ତୁ ବହୁତ ବଡ ବଡ ପଲିଟିସିଆନ ଅଛନ୍ତି, ବହୁତ ପଇସା ରୋଜଗାର କରିଛନ୍ତି, ବହୁତ ଏନ୍ଜୟ କରିଛନ୍ତି, କିନ୍ତୁ ମୃତ୍ୟୁ ବେଳକୁ ସେ 3-4 ମାସ ଧରି ଯେତେବେଳେ ଆଇସିୟୁ ରେ ପଡୁଛନ୍ତି, କଷ୍ଟ ପାଉଛନ୍ତି, କିଏ ସାହାଯ୍ୟ କରୁଛି? ନା ଏ ପଇସା କାମରେ ଆସିଛି, ନା ପାୱାର କାମରେ ଆସିଛି। ପଡି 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 3 ମାସ 4 ମାସ ତାପରେ ସେ ମୃତ୍ୟୁବରଣ କରୁଛନ୍ତି। ଏ ଯୋଉ ଆଇସିୟୁ ରେ ପଡୁଛନ୍ତି, ଏଇଟା କିଛି ଏନ୍ଜୟମେଣ୍ଟ ନୁହଁ। ଗୋଟେ ଏସି ରୁମ ଭିତରେ ତ ରହୁଛନ୍ତି, କିନ୍ତୁ ଡେଲି ତାଙ୍କୁ 20ଟା ଛୁଞ୍ଚି ଫୁଡା ହଉଛି, ଏଠି ଗୋଟେ ଟ୍ୟୁବ, ସେଠି ଗୋଟେ ଟ୍ୟୁବ, ସେଠି ଗୋଟେ ଟ୍ୟୁବ। ତ ଏଇଟା ନର୍କର ଗୋଟେ ଟ୍ରେଲର ଦେଖା ହଉଛି। ଆଇସିୟୁ ଟା ନର୍କର ଗୋଟେ ଟ୍ରେଲର। ଏଇଠି ଯେତିକି କଷ୍ଟ ପାଉଛନ୍ତି ତାର ଲକ୍ଷେ ଟାଇମ କି ଆହୁରି 10 ଲକ୍ଷ ଟାଇମ କଷ୍ଟ ନର୍କରେ ପାଇବେ। ତେଣୁ ଏଇ ଜିନିଷ ଆମେ ଯେତେବେଳେ ଦୁନିଆକୁ ଦେଖିବୁ, ଧୀରେ ଧୀରେ ଆମେ ଶିଖିବା ଉଚିତ। କିନ୍ତୁ ଯୋଉ ଲୋକ ଆଧ୍ୟାତ୍ମିକତା ପ୍ରାକ୍ଟିସ କରୁଛି, ଲୋକଙ୍କର ମଙ୍ଗଳ କରୁଛି, ଭଲ କାମ କରୁଛି, କୌଣସି ଅନ୍ୟାୟ କରୁନାହିଁ, ତାର ମୃତ୍ୟୁକୁ ଦେଖନ୍ତୁ, ଆଉ ଯିଏ ଏନ୍ଜୟ କରୁଛି ଦୁନିଆକୁ ତାର ମୃତ୍ୟୁକୁ ଦେଖନ୍ତୁ। ଦିଟା ଭିତରେ ଯଦି ଆପଣ ଷ୍ଟଡି କରିବେ, ଜାଣିପାରିବେ ଏ ଲୋକ କେତେ ଆରାମରେ ମରିଯାଉଛି, ଏ ଲୋକ କେତେ କଷ୍ଟ ପାଉଛି। ତ ତାର ଅର୍ଥ ଆମେ ଯଦି ଅନ୍ୟାୟ, ଅନୀତି, ଦୁର୍ନୀତି କରୁଛୁ, ତ ଆମ ସହିତ ବି ଏକ୍ଜାକ୍ଟଲି ସେମ ଜିନିଷ ହବାକୁ ଯାଉଛି, ଯୋଉଟା କି ଶାସ୍ତ୍ର ସମ୍ମତ, ସାଇଣ୍ଟିଫିକ। ତ ଭଗବାନ ଏବେ କହିବେ, ଅର୍ଜୁନ ଯାହା ଯାହା କ୍ୱେଶ୍ଚନ ପଚାରିଲେ ତାର ଆନ୍ସର ଦେବେ। ଅର୍ଜୁନ ପ୍ରଥମେ ପଚାରିଲେ ବ୍ରହ୍ମନ କଣ? ତ ବ୍ରହ୍ମବାଦୀ ମାନେ ବ୍ରହ୍ମନକୁ ଫୋକସ କରନ୍ତି, ପରମାତ୍ମାଙ୍କୁ ଦର୍ଶନ କରନ୍ତି। ତ ବହୁତ ସମୟରେ ଭଗବାନ କହିଛନ୍ତି ମନୁଷ୍ୟାନାମ ସହସ୍ରେଷୁ କଶ୍ଚିନ୍ ଜୟତେ ସିଦ୍ଧ। ହଜାର ହଜାର ଲୋକଠୁ ହାର୍ଡଲି କିଛି ଲୋକ ପରମାତ୍ମାଙ୍କୁ ଦେଖିପାରନ୍ତି, ସିଦ୍ଧି ପାଆନ୍ତି। କାହିଁକି? ଭଗବାନଙ୍କର ନିରାକାର ରୂପ। ଆଉ ଭଗବାନ କହୁଛନ୍ତି ଏଇ ରାସ୍ତାରେ ପ୍ରୋଗ୍ରେସ କରିବା ବହୁତ ଡିଫିକଲ୍ଟ। କ୍ଲେଶ ଅଧିକତରସ୍ତେଷାମ ଅବ୍ୟକ୍ତ ବ୍ୟକ୍ତି ଚେତସାମ। ଏଇ ରାସ୍ତାରେ ପ୍ରୋଗ୍ରେସ କରିବା ବହୁତ କଷ୍ଟକର, ବହୁତ କଷ୍ଟକର। ତ ବ୍ରହ୍ମର ଅର୍ଥ କଣ ନା ବହୁତ ଗୁଡା ମିନିଂ ଅଛି ବ୍ରହ୍ମର। ଗୋଟେ ହେଲା ଭଗବାନଙ୍କ ହୃଦୟରୁ ଶରୀରରୁ ନିର୍ଗତ ହେଉଥିବା ଲାଇଟକୁ ବ୍ରହ୍ମନ କହନ୍ତି, ବ୍ରହ୍ମ ଜ୍ୟୋତି। ଆଉ ଗୋଟେ ହେଲା ସବୁ କିଛି କ୍ରିଏସନକୁ ମିଶେଇ ଦେଲେ ଯାହା ହଉଛି ସେ ହେଲା ବ୍ରହ୍ମନ, ମାନେ କହନ୍ତି ବ୍ରହ୍ମନରୁ ସବୁ କିଛି ସୃଷ୍ଟି ହେଇଛି। ଆଉ ଗୋଟେ ବ୍ରହ୍ମନର ମିନିଂ ଏଠି ଜୀବ, ଆମ ଭିତରେ ଆତ୍ମା ଅଛି, ଆମର ଆତ୍ମାକୁ ବି ବ୍ରହ୍ମନ କୁହାଯାଏ। ସେଥିପାଇଁ ବ୍ରହ୍ମବାଦୀ ଗଣ ବେଳେବେଳେ କନଫ୍ୟୁଜ ହେଇ କହନ୍ତି ଆମେ ଯିଏ ଭଗବାନ ସିଏ। ତ ବ୍ରହ୍ମନର ବହୁତ ମିନିଂ ଅଛି। ଆଧ୍ୟାତ୍ମ କଣ ନା ଜୀବର ସ୍ୱରୂପ ହଏ ନିତ୍ୟ କୃଷ୍ଣର ଦାସ। ଆମର ନେଚର ହେଲା ଆଧ୍ୟାତ୍ମ, ଜୀବର ନେଚର ପ୍ରକୃତି ହେଲା ଆଧ୍ୟାତ୍ମ। ତ ଆମେ ସମସ୍ତେ ଆଧ୍ୟାତ୍ମିକ। ଅଜ୍ଞାନତା ବଶତଃ ମାୟାର ବଶବର୍ତ୍ତୀ ହେଇ ଆମେ ଭୁଲି ଯାଇଛୁ, ଆଉ ଆମେ ଭାବୁଛୁ ଆମର ଭଗବାନଙ୍କ ସହିତ କୌଣସି କନେକ୍ସନ ନାହିଁ, ଅଜ୍ଞାନତାର ଶିକାର ହେଇଛୁ। କିନ୍ତୁ ଆମେ ସମସ୍ତେ ଆଧ୍ୟାତ୍ମିକ। ଆମର ପ୍ରତ୍ୟେକଙ୍କର କାମ ହେଲା ଆମେ କୃଷ୍ଣଙ୍କର ସେବା କରିବା, ଭଗବାନଙ୍କର ସେବା କରିବା କୌଣସି ନା କୌଣସି ରୂପରେ। କର୍ମ କଣ ନା ଫ୍ରୁଟିଭ ଆକ୍ଟିଭିଟିଜ। ଆମେ ଯୋଉ କାର୍ଯ୍ୟ କରୁ ଦୁନିଆରେ, ଆମ ଶରୀର ପରିବାରକୁ ମେଣ୍ଟେନ କରିବା ପାଇଁ ସବୁ ହେଲା କର୍ମ। ଅଧିଭୂତ କଣ? ମେଟେରିଆଲ ନେଚର। ଆମେ ଯୋଉ ଆସିଛୁ ଆମକୁ ଗୋଟେ ପ୍ରକୃତି ଦିଆହେଇଛି, ଏ ପ୍ରକୃତିରେ ଆମେ କାର୍ଯ୍ୟ କରିବୁ, ଏଟା ଅଧିଭୂତ। ଅଧିଦୈବ କଣ? ସବୁ ଦେବତା ଯାହାଙ୍କର ଅଧୀନ, ସେ କିଏ ନା ୟୁନିଭର୍ସାଲ ଫର୍ମ, ଭଗବାନଙ୍କର ବିଶ୍ୱରୂପ ଅଧିଦେବ। ଅଧିଯଜ୍ଞ କଣ ନା ଯଜ୍ଞ ପୁରୁଷ, ଯେତେ ଯଜ୍ଞ ତାର ଏଞ୍ଜୟର ହେଲେ ସେ। ଭକ୍ତାରମ ଯଜ୍ଞ ତପସମ ସର୍ବଲୋକ ମହେଶ୍ୱରମ, ସେ କିଏ? ସେ ହେଲେ ଜଣେ ବିଷ୍ଣୁ ପରମାତ୍ମା। ତ ବିଷ୍ଣୁଙ୍କୁ ଯଜ୍ଞ ପୁରୁଷ କୁହାଯାଏ। ତ ପରମାତ୍ମା କୋଉଠି ଅଛନ୍ତି? Where does Paramatma reside? ଯଜ୍ଞ ଅଧିଯଜ୍ଞ ରିସାଇଡ୍ ନା ସେ ରହନ୍ତି ଆମ ହୃଦୟରେ, in the heart of all. ତ ଏଇଟା ଶାସ୍ତ୍ର ପ୍ରମାଣ ହେଲା। ଏଇ ଭଗବତ ଗୀତାରେ ଭଗବାନ କହୁଛନ୍ତି ସର୍ବସ୍ୟ ଚାହଁ ହୃଦୟ ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟ ନିକଟରେ ଅଛି। ଏଇ ଭଗବତ ଗୀତାରେ କହୁଛନ୍ତି ଈଶ୍ୱର ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି, ଈଶ୍ୱର ସମସ୍ତଙ୍କ ହୃଦୟ ନିକଟରେ ଅଛନ୍ତି। ତାକୁ ଜ୍ଞାନୀ ବ୍ୟକ୍ତି ମାନେ ଦେଖିପାରନ୍ତି ବା ଫିଲ୍ କରିପାରନ୍ତି। ଅଜ୍ଞାନୀ ବ୍ୟକ୍ତି ଯାହାଙ୍କ ହୃଦୟରେ ବହୁତ ପାପ ଭରି ରହିଛି, ସେମାନେ ଏ ସତ୍ତାକୁ ବୁଝିପାରନ୍ତି ନାହିଁ। କାହିଁକି? ମହାଭାରତ କହୁଛି ସ୍ୱଳ୍ପ ପୁଣ୍ୟ ବତନ ରାଜନ ବିଶ୍ୱାସ ନୈବ ଜାୟତେ। ଯେ ଭାବୁଛି ଏସବୁ ଜିନିଷ ବାଜେ ଜିନିଷ, ଆମେ ତ ହାର୍ଟଟା ଦେଖୁଛୁ, ତା ଭିତରେ ତ କାହିଁ ଭଗବାନ ଦେଖାଉନାହାନ୍ତି। ଏଇଟା ହେଲା ମୂର୍ଖ ଲୋକଙ୍କର ଯୁକ୍ତି। ଆମେ ଲାଇଫରେ ବହୁତ ଜିନିଷ ଦେଖିପାରୁନୁ। ଗୋଟେ ଅର୍ଗାନ ଭିତରେ କେତେ କଣ କାର୍ଯ୍ୟ ଚାଲିଛି, କୋଟି କୋଟି କାର୍ଯ୍ୟ, ଆମେ କିଛି ଦେଖିପାରୁନୁ। ତା ମାନେ ନୁହେଁ ଯେ ଏସବୁ ଜିନିଷ ଚାଲିନି। ଗୋଟେ ଷ୍ଟମାକ ଭିତରେ, ପାକସ୍ଥଳୀ ଭିତରେ ଖାଦ୍ୟ ହଜମ ହଉଛି, କେତେ କେତେ କେମିକାଲ ରିଏକ୍ସନ ଚାଲିଛି ତା ଭିତରେ ଖାଦ୍ୟ ଟିକେ ହଜମ ହବା ପାଇଁ। ଆମେ ସେ ଜିନିଷ ଦେଖିଛୁ? କିଛି ଦେଖିପାରୁନୁ। ଆମେ ଯଦି କହିବେ ଏସବୁ ବେକାର ଜିନିଷ, ଖାଦ୍ୟ ଖାଇଲେ ସେ ଅଟୋମେଟିକ ପଳେଇଯାଏ, କିଛି ହଜମ ଫଜମ ହୁଏନି, ତ ତାର ଅର୍ଥ ସେମାନେ ଅଜ୍ଞାନତାର ଶିକାର ହେଇଛନ୍ତି। ତ ଏକ୍ଜାକ୍ଟଲି ସେମିତି how to remember Krishna at the time of death. ତ କାହିଁକି କୃଷ୍ଣଙ୍କୁ ରିମେମ୍ବର ମନେ ପକେଇବୁ ଡେଥ୍ ସମୟରେ? ଆମେ ଦେଖିବୁ, କହିବେ ଭଗବାନ, କିନ୍ତୁ କେମିତି ମନେ ପକେଇବୁ? ପ୍ରାକ୍ଟିସ କରିବାକୁ ପଡିବ ଥ୍ରୁ ଆଉଟ୍ the life. ଯଦି ଜଣେ କହେ ମୁଁ ଜୀବନ ସାରା ଦୁର୍ନୀତି ଅନୀତି କରିବି, ଭଗବାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, ମଲା ପରେ ମୁଁ ଟିକେ ଚେଷ୍ଟା କରିକି ଭଗବାନଙ୍କ ନାଁ ମନେ ପକେଇଦେବି, ଯୋଉଟା ପସିବଲ ନୁହଁ, ଇମ୍ପସିବଲ। ତ ସେଇ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଭଗବାନଙ୍କୁ ମନେ ପକେଇବା ପାଇଁ ଆମକୁ ସାରା ଜୀବନ ପ୍ରାକ୍ଟିସ କରିବାକୁ ପଡିବ। କରି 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 ଯେତେବେଳେ ଆମେ ଭଗବାନଙ୍କୁ ବୁଝିପାରିବୁ, ସେତେବେଳେ ଯାଇ ଆମେ ଭଗବାନଙ୍କୁ ମନେ ପକେଇବୁ। ସେତେବେଳେ ଭଗବାନ ସେଇ ଜିନିଷ କହିଛନ୍ତି, ଅଧିଭୂତ ଅଧିଯଜ୍ଞ ଅଧିଦୈବ ତତ୍ତ୍ୱ ସହିତ ମତେ ଯେ ବୁଝିପାରନ୍ତି ସିଏ ହିଁ ମତେ ମନେ ପକେଇ ପାରେ। ଏମିତି ଚେଷ୍ଟା କରିକି କେହି ମନେ ପକେଇ ପାରିବେ ନାହିଁ। ତେଣୁ ଆମକୁ ପ୍ରାକ୍ଟିସ କରିବାକୁ ପଡିବ, ସେ ପୁଣି ସାରା ଜୀବନ। ଏ କିଛି ବଡ ଜିନିଷ ନୁହଁ, ଆମେ ଲାଇଫରେ ବହୁତ କିଛି ଜିନିଷ ସାରା ଜୀବନ କରୁଛୁ। ଆମେ ଦାନ୍ତଟେ ବି ଘଷୁଛୁ ସାରା ଜୀବନ। ଆମେ କହୁନୁ କେତେ ଦିନ ଆଉ ଦାନ୍ତ ଘଷିବି, ଏବେ ବନ୍ଦ କରିବାକୁ ପଡିବ ନା। ସାରା ଜୀବନ ଆମେ ଦାନ୍ତ ଘଷୁଛୁ, ସାରା ଜୀବନ ଖାଉଛୁ। ଯେତେବେଳେ ରୋଗଟେ ହେଇଯାଉଛି ଡାଇବେଟିସ୍, ସାରା ଜୀବନ ମେଡିସିନ ବି ଖାଉଛୁ। କିନ୍ତୁ ସେ ସାରା ଜୀବନ ଭଗବାନଙ୍କ ପାଇଁ ଟିକେ ପ୍ରାକ୍ଟିସ କରିପାରୁନୁ, 5-10 ମିନିଟ ଭଗବାନଙ୍କୁ ଦେଇପାରୁନୁ। ହରେ କୃଷ୍ଣ ମାତାଜୀ ଟିକେ ଶ୍ଲୋକ ପଢନ୍ତୁ। ଆଜ୍ଞା, ହରେ କୃଷ୍ଣ। ଅକ୍ଷରಂ ବ୍ରହ୍ମ ପରମ ସ୍ୱଭାବେ ବୋଧାତ୍ମ ମୁଚ୍ୟତେ ଭୂତ ଭାବ ଭବକାରୋ ବିସର୍ଗ କର୍ମ ସଂଗୀତଃ। ହରେ କୃଷ୍ଣ। ତ ଆମେ ଯାହା ଯାହା ଜିନିଷ ଦେଖିଲେ ଟେବୁଲ ଆକାରରେ, ଏସବୁ ଜିନିଷ 2-3ଟା ଶ୍ଲୋକରେ ଲେଖା ହେଇଛି, ତେଣୁ ଆଉ ବେଶୀ ଦେଖିବା ନାହିଁ। ତ ଭଗବାନ କହୁଛନ୍ତି ଅବିସ୍ମରଣୀୟ ଅତ୍ୟାଧୁନିକ ଜୀବକୁ ବ୍ରହ୍ମନ କୁହାଯାଏ, ତାଙ୍କର ଅନନ୍ତ ପ୍ରକୃତିକୁ ଆତ୍ମନ କୁହାଯାଏ। ଏ ବସ୍ତୁ ଗୁଡ଼ିକ ବିକାଶ ସମ୍ବନ୍ଧୀୟ କାର୍ଯ୍ୟକୁ କର୍ମ କିମ୍ବା ଫଳପ୍ରଦ କାର୍ଯ୍ୟକଳାପ କୁହାଯାଏ, ଯୋଉଟା କି ଆମେ ପଢିଲୁ ସେ ଯୋଉ ଟେବୁଲରେ। ହରେ କୃଷ୍ଣ ମାତାଜୀ ପଢନ୍ତୁ। ଅଧିଭୂତಂ କ୍ଷରୋ ଭାବ ପୁରୁଷ ପୁରୁଷଶ୍ଚାଧିଦୈବତಂ ଅଧିଯଜ୍ଞ ଅହମେ ବାତ୍ର ଦେହେ ଦେହଭୂତାಂ ବର। ଶାରୀରିକ ପ୍ରକୃତି ଅନନ୍ତ ପରିବର୍ତ୍ତନଶୀଳ ବୋଲି ଜଣାଶୁଣା। ବ୍ରହ୍ମାଣ୍ଡ ହେଉଛି ସର୍ବତ୍ର ପ୍ରଭୁଙ୍କର ବ୍ରହ୍ମାଣ୍ଡିକ ରୂପ। ତ ବ୍ରହ୍ମାଣ୍ଡ ଯୋଉଟା ଭଗବାନଙ୍କର ଗୋଟେ ରୂପ ବୋଲି କୁହାଯାଇଛି। ମୁଁ ପ୍ରତ୍ୟେକ ଜୀବଙ୍କ ହୃଦୟରେ ବାସ କରେ, ସେ ଜିନିଷ ଆମେ ଦେଖିଛୁ, ପଢି ସାରିଛୁ ଅଲରେଡି। ଏଇ ଯୋଉ ଚିତ୍ର ଦେଖିଛନ୍ତି ହେଲା ପାଣ୍ଡବଙ୍କର ଚିତ୍ର। ପାଣ୍ଡବମାନେ ଯୋଉ ବନବାସ ସମୟରେ ଯାଇଥିଲେ, ସେ ସମୟରେ ଗୋଟେ ଜାଗା ଯାଉ ଯାଉ ତାଙ୍କୁ ଶୋଷ ଲାଗିଛି। ତ ଯୁଧିଷ୍ଠିର ବଡ ଭାଇ ସମସ୍ତଙ୍କୁ ପଠେଇଛନ୍ତି ଟିକେ ପାଣି ନେଇ ଆସିଲ। ସେମାନେ ଯାଇ ଖୋଜିଛନ୍ତି, ଦେଖିଛନ୍ତି ଗୋଟେ ଛୋଟ ନଦୀଟା ଯାଇଛି। ପାଣି ଯେତେବେଳେ ଆଣିବାକୁ ଯାଇଛନ୍ତି, ସେଠି ଯକ୍ଷ ଯମରାଜ ଆସିଛନ୍ତି ଯକ୍ଷ ରୂପରେ। ସେ ସମସ୍ତଙ୍କୁ କହିଛନ୍ତି ମୋର 10ଟା କ୍ୱେଶ୍ଚନର ଆନ୍ସର ଦିଅ। ସେମାନେ ତାକୁ ଗ୍ରହଣ କରିନାହାନ୍ତି। ଯାହାଫଳରେ କି 4 ଜଣ ଯାକ ଭାଇ ମୃତ୍ୟୁବରଣ କରିଛନ୍ତି। ସେ ଯୁଧିଷ୍ଠିର ଯେତେବେଳେ ଆସି 4 ଜଣ ଯାକ ମୃତ୍ୟୁବରଣ କରିଛନ୍ତି, ସେ ଭାଇ ଆର ଭିତରେ କିଛି ଗୋଟେ ରହସ୍ୟ ଅଛି, ତ ଏଇଟା ତ ପସିବଲ ନୁହଁ, ଏତେ ପରାକ୍ରମୀ ଭାଇ ମାନେ ମୃତ୍ୟୁବରଣ କରିବେ। ସେ ବି ଯେତେବେଳେ ପାଣି ଆଣିବାକୁ ଯାଇଥିଲେ, ତାଙ୍କୁ ବି ସେମ୍ କ୍ୱେଶ୍ଚନ ପଚରା ହେଇଛି। ଯୁଧିଷ୍ଠିର କହିଲେ, ହଁ, ଠିକ ଅଛି, ମୁଁ ଆନ୍ସର ଦେବାକୁ ରାଜି। ସେ 10ଟା କ୍ୱେଶ୍ଚନ, ତା ଭିତରୁ ଆନ୍ସର, ତା ଭିତରୁ ଗୋଟେ କ୍ୱେଶ୍ଚନ ଥିଲା ଯେ ଦୁନିଆରେ କି ଆଶ୍ଚର୍ଯ୍ୟ, ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ କଣ? ତ ଯୁଧିଷ୍ଠିର ତାର ଆନ୍ସର ଏଇଟା ଦେଇଥିଲେ। କଣ? ଅହନି ଅହନି ଭୂତାନି ଗଚ୍ଛନ୍ତି ହୟମାଲୟମ୍ ସହସ୍ଥାବର ଇଚ୍ଛନ୍ତି କିମାଶ୍ଚର୍ଯ୍ୟମ୍ ତଥା ପରମ୍। ତ ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ, ହଜାର ହଜାର ଜୀବଜନ୍ତୁ, ମଣିଷ ମୃତ୍ୟୁ ମୁଖରେ ପଡୁଛନ୍ତି। ତ ଆମେ ଏସବୁ ଦେଖି ଜାଣିବା ଉଚିତ ଯେ ଆମେ ବି ଦିନେ ମୃତ୍ୟୁବରଣ କରିବୁ। କିନ୍ତୁ ମଣିଷ ଏକ ମୂର୍ଖ ଜୀବ, ତଥାପି ନିଜକୁ ମୃତ୍ୟୁହୀନ ବୋଲି ଭାବନ୍ତି, ମୃତ୍ୟୁ ପାଇଁ ପ୍ରସ୍ତୁତ ନୁହନ୍ତି। ଏହା ହଉଛି ଦୁନିଆର ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ। ତ ଆମେ ଦେଖୁଛୁ, ଡେଲି ଲୋକ ମରୁଛନ୍ତି, ଆମ ରିଲେଟିଭ ବି ମରିଯାଉଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ମରୁଛନ୍ତି। କିନ୍ତୁ ଆମେ ଭାବୁଛୁ ଆମେ ହେଲୁ ଆମର, ଆଉ ସେଇ ହିସାବରେ ଆମେ କାର୍ଯ୍ୟ କରିଚାଲିଛୁ। ଆଜି ଆମେ ଯୋଉ ଜିନିଷ କରୁଛୁ, ସେ ଦେଖିଲେ ଭାବିବ ଯେ ଇଏ ବୋଧେ 1000 2000 ବର୍ଷ ବଞ୍ଚିବ, ସେଥିପାଇଁ ସେଇ ହିସାବରେ କାର୍ଯ୍ୟ କରୁଛି। ନାଇଁ, ତ ଆମକୁ ଶାସ୍ତ୍ର ହିସାବରେ କାର୍ଯ୍ୟ କରିବାକୁ ପଡିବ, ନହେଲେ ଆମ ଲାଇଫରେ କଷ୍ଟ ଆସିବ। ଖାଲି ଏଇ ଲାଇଫ ନୁହଁ, ଏଇ ଜନ୍ମ ଆଉ ପର ଜନ୍ମ। ତ ଆଧୁନିକ ବିଜ୍ଞାନ ଏଇ ଜନ୍ମରେ ଆମକୁ ଟିକେ ଭଲରେ ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ଇହଲୋକ ପରଲୋକ, କେବଳ ଏଇ ଜନ୍ମ ନୁହଁ, ପର ଜନ୍ମରେ ବି କେମିତି ଆମେ ଭଲ ହେବୁ ତାର ଜଣାଉଛି ଆମକୁ। ଏଇଆ ଏଇଆ କଲେ ଖାଲି ଏଇ ଜନ୍ମ ନାହିଁ, ପର ଜନ୍ମରେ ବି ତୁମେ ଭଲ ରହିବ। ତ ଏଇଟା ହେଲା ଦୁନିଆର ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ। ଯେତେବେଳେ ଆମେ ହେଲ୍ଥ ଇନ୍ସୁରାନ୍ସ କରୁଛୁ, ଲାଇଫ ଇନ୍ସୁରାନ୍ସ କରୁଛୁ, କାହିଁକି? କାଳେ ଗୋଟେ ଆକ୍ସିଡେଣ୍ଟ ହେଇଯିବ। କିଛି ଗ୍ୟାରେଣ୍ଟି ନାହିଁ ଆକ୍ସିଡେଣ୍ଟ ହବ, ତଥାପି କରୁଛୁ, କାଳେ ଆକ୍ସିଡେଣ୍ଟ ହେଇଯିବ, କାଳେ ଗୋଟେ ବହୁତ ବଡ ରୋଗ ହବ, ତେଣୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ଟେ ପଡିଥାଉ। କିନ୍ତୁ ମୃତ୍ୟୁଟା ହେଲା କମ୍ପଲସରି, ସମସ୍ତଙ୍କୁ ହବ। କିନ୍ତୁ ତାକୁ ଆମେ କେବେ କେମିତି ମୃତ୍ୟୁଟା ଭଲରେ ହବ, ତା ପାଇଁ ଆମେ କେବେ ଚେଷ୍ଟା କରୁନାହୁଁ କି ତା ପାଇଁ ଆମେ କିଛି ପ୍ରୋଟେକ୍ସନ ନଉନାହୁଁ। ଏଇଟା ହେଲା ଦୁନିଆର ସବୁଠୁ ବଡ ଆଶ୍ଚର୍ଯ୍ୟ। ଆଉ ଆମେ ଭାବୁଛୁ ଯେ ସିଏ ସିନା ମରିଗଲା, ଆମେ ମରିବୁନି, ଆମେ ପୁରା ବଞ୍ଚିବୁ ହଜାର ହଜାର ବର୍ଷ। ସେଇ ହିସାବରେ ଆମେ କାର୍ଯ୍ୟ କରୁଛୁ। ତ ଏଇଟା ହେଲା ଦୁନିଆର ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ। ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଭୀଷ୍ମଦେବଙ୍କ ମୃତ୍ୟୁ ସମୟର ଚିତ୍ର। ସେ ତ ଇଚ୍ଛା ମୃତ୍ୟୁ ପାଇଥିଲେ। ମହାଭାରତ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ହସ୍ତିନାପୁର ସିକ୍ୟୁର ନ ହେଇଛି, ସେତେ ପର୍ଯ୍ୟନ୍ତ ସେ ମୃତ୍ୟୁବରଣ କରିବେ ନାହିଁ। ଯେତେବେଳେ ଦେଖିଲେ ଯେ ହସ୍ତିନାପୁର ସିକ୍ୟୁର ହେଇଗଲା ପାଣ୍ଡବଙ୍କ ହାତରେ, ସେତେବେଳେ ସେ ମୃତ୍ୟୁବରଣ କରିବାକୁ ଚାହିଁଲେ। ଆଉ ମୃତ୍ୟୁ ସମୟରେ ତାଙ୍କ ପାଖକୁ ପାଣ୍ଡବ ମାନେ ଆସିଥିଲେ, କୃଷ୍ଣ ନିଜେ ମଧ୍ୟ ଆସିଥିଲେ। ତ ଲାଷ୍ଟ ମୋମେଣ୍ଟରେ ସେ ମୃତ୍ୟୁ ସମୟରେ କୃଷ୍ଣଙ୍କର ବହୁତ ସୁନ୍ଦର ସ୍ତୁତି କରିଛନ୍ତି ଆଉ ସେ ମୃତ୍ୟୁବରଣ କରିଛନ୍ତି। ତ ଲାଷ୍ଟ ସମୟରେ କୃଷ୍ଣଙ୍କୁ ଯୋଉ ମନେ ପକେଇବା, କୃଷ୍ଣ ବାରମ୍ବାର କହୁଛନ୍ତି ଅନ୍ତ କାଳେ ମତେ ମନେ ପକେଇଲେ କଣ ହବ, ସେ ଜିନିଷ ଆମେ ଦେଖିବା ଏଇ ଶ୍ଲୋକରେ। ହରେ କୃଷ୍ଣ ମାତାଜୀ, ପଢନ୍ତୁ। ଆଜ୍ଞା। ଅନ୍ତକାଲେ च मामेव स्मरन् मुक्त्वा कलेवरं यः प्रयाति समाभावं याति न्यस्त्रत संशयः। हरे कृष्ण। ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରଂ। ମୃତ୍ୟୁ ସମୟରେ ଯିଏ ନିଜ ଶରୀର ଛାଡି ମତେ ଏକୁଟିଆ ମନେ ପକାଏ, ସେ ସଙ୍ଗେ ସଙ୍ଗେ ମୋ ପ୍ରକୃତି ହାସଲ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ନାତ୍ର ନା ଅତ୍ର ସଂଶୟ, ଏଥିରେ କୌଣସି ଡାଉଟ ନାହିଁ। ଡାଉଟ କରିବା ଉଚିତ ନୁହଁ, କାହିଁକି? ଏଇଟା ଭଗବାନ କହୁଛନ୍ତି। ଆମ ମନରେ ଆଧ୍ୟାତ୍ମିକତାରେ ବହୁତ ଡାଉଟ, ଏଇଟା ହେଇଛି କି ନାହିଁ, ଇଏ କଣ ରିଏଲି ହେଇଥିବ, ଏସବୁ ଅନ୍ଧବିଶ୍ୱାସ। ଭଗବାନ କହନ୍ତି, ସ୍ପିରିଚୁଆଲ ପ୍ରାକ୍ଟିସ କରୁଥିବା ଲୋକ, ଜ୍ଞାନୀ ଲୋକ ଏଥିରେ ସଂଶୟ କରିବା ଉଚିତ ନୁହଁ। ଡେଫିନେଟଲି ସେ ମୋ ପାଖକୁ ପଳେଇ ଆସିବ। ମୃତ୍ୟୁ ସମୟରେ ଗୋଟେ ସେକେଣ୍ଡ, 2 ସେକେଣ୍ଡ ଯଦି ଜଣେ ମତେ ମନେ ପକେଇ ପାରିବ, ଡେଫିନେଟଲି ମୋ ପାଖକୁ ଆସିବ। ତେଣୁ କୁହାହଉଛି, ମୃତ୍ୟୁ ସମୟରେ ଭଗବାନଙ୍କୁ ମନେ ପକେଇଲେ କଣ ହୁଏ। ଆଉ ମନେ ପକେଇବା ଏତେ ସହଜ ନୁହଁ। ମୃତ୍ୟୁ ସମୟରେ ସାରା ଜୀବନରେ ଆମେ ଯୋଉ କାର୍ଯ୍ୟ କରିଛୁ, ଯାହା ସହିତ ଆଟାଚ ହେଇଛୁ, ମୃତ୍ୟୁ ସମୟରେ ସେ ହିଁ ଆମର ମନେ ପଡିବ। ଯଦି ମୋ ପୁଅ ସହିତ ଆଟାଚ ହେଇଥିବି, ମୃତ୍ୟୁ ସମୟରେ ମତେ ଖାଲି ତାକୁ ଦେଖିବାକୁ ଇଚ୍ଛା ହବ, ତାପରେ ମୁଁ ଫଲ୍ ଡାଉନ ହେଇଯିବି। ତ ଠିକ ସେମିତି ସାରା ଜୀବନ ଆମକୁ ଭଗବାନ ସହିତ ଜଡିତ ହବାକୁ ପଡିବ, ତାହେଲେ ଯାଇ ଭଗବାନ ଆମର ମନେ ପଡିବେ। ଗୋଟେ ସମୟ ପରେ ଆମକୁ ଡିଟାଚ ହବାକୁ ପଡିବ ସବୁ ଜିନିଷରୁ, ସ୍ତ୍ରୀ, ପିଲା, ପୁତ୍ର, ଘର ଦ୍ୱାର। ଗୋଟେ ବୟସ ପରେ ଆମକୁ ଡିଟାଚ ହବାକୁ ପଡିବ, ନହେଲେ ଆମେ ଫଲ୍ ଡାଉନ ହେଇଯିବୁ। ତ ସେଥିପାଇଁ ଆଗରୁ ବଡ ବଡ ରାଜା ଅତି ସୁନ୍ଦର ରାଜ୍ୟ ଶାସନ କରୁଥିଲେ, ଗୋଟେ ସମୟ ପରେ ସବୁ କିଛି ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିଛନ୍ତି। ତା ମାନେ ନୁହେଁ ଯେ ସେମାନେ ରାଜ୍ୟ ଶାସନ କରିପାରିଲେ ନାହିଁ, ସନ୍ନ୍ୟାସ ଗ୍ରହଣ କଲେ ନା। କାହିଁକି ନା ଏଇଟା ହେଲା ଶାସ୍ତ୍ରର ନିୟମ। ସେଥିପାଇଁ ସେମାନେ ସବୁ କିଛି ତାଙ୍କ ପୁତ୍ରକୁ ଦାନ କରି ସନ୍ନ୍ୟାସ ଗ୍ରହଣ କରିଥିଲେ। କିନ୍ତୁ ଆଜିକାଲି କଣ ହଉଛି, ଗୋଟେ ଅଫିସରୁ ରିଟାୟାର୍ଡ ହେଲେ ଆଉ ଗୋଟେ ଅଫିସ ଜଏନ୍ କର, ଆଉ ଗୋଟେ ଅଫିସ ରିଟାୟାର୍ଡ କଲେ ଆଉ ଗୋଟେ ଅଫିସ ଜଏନ୍ କର, କିଛି ନହେଲେ ଗୋଟେ LIC agent ହେଇଯାଅ, ତା ନହେଲେ କିଛି ବିଜନେସ କର, ନହେଲେ ଲାଷ୍ଟରେ ପଲିଟିକ୍ସରେ ପଶିଯାଅ। ତ ମଲା ପର୍ଯ୍ୟନ୍ତ ଆମେ କଣ କରୁଛୁ ନା ପଇସା ରୋଜଗାର, ପଇସା ଆଉ ପାୱାର ପଛରେ ପଡିଛୁ। ସେଟା ହେଲା ଶାସ୍ତ୍ର ବିରୁଦ୍ଧ କର୍ମ। ଆମେ ଚତୁର୍ଥ ଅଧ୍ୟାୟରେ ପଢିଥିଲୁ ବିକର୍ମ। ଶାସ୍ତ୍ର ବିରୁଦ୍ଧ କର୍ମକୁ ବିକର୍ମ କୁହାଯାଏ। ଆଉ ବିକର୍ମ କରିବା ଲୋକ କେବଳ ତାର ଗୋଟେ ରାସ୍ତା ହେଲା ନର୍କ। ତେଣୁ ଆମକୁ ସାବଧାନ ହବାକୁ ପଡିବ। 60 ବର୍ଷ ହେଇଯାଉଛି, ଆମକୁ ରିଟାୟାର୍ଡ କରିଦିଆଯାଉଛି। ଆମେ ଯେତେ ଭଲ କାମ କଲେ ବି ରିଟାୟାର୍ଡ କରିଦିଆ। କାହିଁକି ନା ତାର ଅର୍ଥ ହେଲା ଆଉ ତୁମେ କାମ କରିବା ଉଚିତ ନୁହଁ, ଅଲଗା କାମ ଫେଜ ଚେଞ୍ଜ କରିବାକୁ ପଡିବ। ଆମେ ଯଦି ଜ୍ଞାନୀ ହେଇଥିବୁ ଆମେ ଜାଣିଯିବୁ ଆମେ ଆଉ ଅଫିସ ଜଏନ୍ କରିବା ଉଚିତ ନୁହଁ, ଭୌତିକ କାମ କରିବା ଉଚିତ ନୁହଁ। ଅଲରେଡି ଇଣ୍ଡିକେସନ ଆସିଗଲାଣି। ତ ତାର ଅର୍ଥ ଅଧିକାଂଶ ଲୋକ ଭଗବାନଙ୍କୁ ମନେ ପକେଇ ପାରିବେ ନାହିଁ ମୃତ୍ୟୁ ସମୟରେ। କେବଳ ଯେ ସାରା ଜୀବନ ଭଗବାନଙ୍କୁ ପ୍ରାକ୍ଟିସ କରିଛନ୍ତି ସେ ହିଁ ମନେ ପକେଇ ପାରିବ। ତ ଯୋଉମାନେ ମନେ ନ ପକେଇ ପାରିବେ ତାଙ୍କର କଣ ହବ? ତ ତାଙ୍କର ଏଇଆ ହବ। ହରେ କୃଷ୍ଣ ମାତାଜୀ, ପଢନ୍ତୁ। यं वापि स्मरन् भावं त्यजत्यन्ते कलेवरं तं तमेवैति कौन्तेय सदा तद्भावभावितः। ତ ଯଦି ସେ ଭଗବାନଙ୍କୁ ମନେ ନ ପକେଇ ପାରିଲେ, କିଛି ତ ଗୋଟେ ଜିନିଷ ତାଙ୍କ ମନକୁ ଆସିବ, ସେ ସେଇ ଟାଇପ ର ଶରୀର ତାକୁ ପ୍ରାପ୍ତ ହବ। ତାର ଅର୍ଥ ଆଜିକାଲି ଲୋକମାନେ କୁକୁର ପାଳୁଛନ୍ତି, ତ କୁକୁର ସହିତ ଏତେ ଜଡିତ ହେଇଯାଉଛନ୍ତି କାହିଁକି ନା ମୁଁ ଯେମିତି କହିଥିଲି ମଣିଷର ଗୁଣ କଣ, ନେଚର କଣ, ଆମର ଧର୍ମ କଣ। ଯେମିତି ଲୁହାର ଧର୍ମ, ପାଣିର ଧର୍ମ ଅଛି, ସେମିତି ମଣିଷର ଧର୍ମ ହେଲା ସେବା କରିବା। ସେ କାହାର ନା କାହାର ସେବା କରିବ। କିଏ ବାପା ମାଙ୍କର ସେବା କରୁଛି, କିଏ ନିଜ ଶରୀରର ରୋଗ ହେଇଯାଉଛି ସେବା କରୁଛି, କିଏ ସ୍ତ୍ରୀର ସେବା କରୁଛି, କିଏ ପିଲାର ସେବା କରୁଛି, ଆଉ କିଏ ଭଗବାନଙ୍କର ସେବା କରୁଛି। ଯଦି କାହାର ସେବା କରିବାକୁ ତାର ଇଚ୍ଛା ନାହିଁ, ବାପା ମାଙ୍କଠୁ ଦୂରକୁ ପଳେଇଲା, ଭଗବାନ ନାହାନ୍ତି, ତାହେଲେ କିଛି ନହେଲେ ସେ କାହାର ସେବା କରିବ ନା କୁକୁରର ସେବା କରିବ। ତ କାହାର ନା କାହାର ସେବା ତାକୁ କରିବାକୁ ହିଁ ପଡିବ। ତ ଯାହାର ସେବା କଲା ମୃତ୍ୟୁ ସମୟ ତା ସହିତ ସେ ବହୁତ ଜଡିତ ହେଇଗଲା, ମୃତ୍ୟୁ ସମୟରେ ସିଏ ହିଁ ତାର ମନେ ପଡିବ। ଯଦି ଆମେ ସବୁ ଜିନିଷକୁ ଛାଡିଦେଲୁ, ଘର ଦ୍ୱାର, ଗୋଟେ କୁକୁରକୁ ରଖିକି ସେବା କଲୁ, ତାହେଲେ ଆମକୁ ମୃତ୍ୟୁ ସମୟରେ ସେ କୁକୁର ହିଁ ମନେ ପଡିବ। ତାପରେ କଣ ହବ ନା ଆମକୁ ସେଇ ଟାଇପ ର ଶରୀର ମିଳିବ। ଆମେ ଯଦି କୁକୁରକୁ ସହିତ ବହୁତ ଜଡିତ ହେଇଯାଇଛୁ, ମୃତ୍ୟୁ ସମୟରେ ସେଇ ଆମର ମନେ ପଡିଯିବ, ତ ନେକ୍ସଟ ଲାଇଫରେ ଆମେ କୁକୁର ହେଇକି ଜନ୍ମ ହବୁ। ଏକ୍ଜାକ୍ଟଲି ସେଇ ଜିନିଷ ଏଠି ହେଇଛି। ଗୋଟେ ସୁନ୍ଦର ଷ୍ଟୋରି ଆପଣ ଦେଖନ୍ତୁ, ଭରତ ମହାରାଜଙ୍କର ଷ୍ଟୋରି। ଭରତ ମହାରାଜ, ଏଇଟା ଗଳ୍ପ ନୁହଁ, ଅନ୍ଧବିଶ୍ୱାସ ନୁହଁ, ଏଇଟା ହେଲା ସତ୍ୟ। କାହିଁକି ନା ଭରତ ମହାରାଜଙ୍କ ନାମ ହିସାବରେ ଆମ ଦେଶର ନାମ ହେଇଛି ଭାରତ ବର୍ଷ। ତ କୋଉ ନୋଭେଲର ହିରୋ ଅନୁସାରେ କେବେ ଗୋଟେ ଦେଶର ନାମ ହୁଏ ନାହିଁ। ତ ଭାରତର ଯୋଉ ନାମ ହେଇଛି ଏଇ ଭରତ ମହାରାଜ, ଯିଏକି ପାଣ୍ଡବ ମାନଙ୍କ ବଂଶର ଜଣେ ରାଜା, ତ ସିଏ ବହୁତ ସୁନ୍ଦର ରାଜା ଥିଲେ। କିନ୍ତୁ ଗୋଟେ ସମୟ ପରେ ତାଙ୍କ ରାଜ୍ୟଭାର ପୁତ୍ରକୁ ଅର୍ପଣ କରି ସେ ଯାଇଥିଲେ ଜଙ୍ଗଲ, ସନ୍ନ୍ୟାସ ଗ୍ରହଣ କରି ସେଠି ଆଧ୍ୟାତ୍ମିକ ପ୍ରାକ୍ଟିସ କଲେ। ଗୋଟେ ଦିନ କଣ ହେଇଛି, ସେ ଏମିତି ଯଜ୍ଞ କରୁଛନ୍ତି ନା ଯାଇଛନ୍ତି ଗୋଟେ ନଦୀକୁ ସ୍ନାନ କରିବାକୁ ସକାଳୁ ସକାଳୁ, ଶୁଣିଛନ୍ତି ଗୋଟେ ସିଂହ ଗର୍ଜନ କରୁଛି। ତାପରେ ଦେଖୁଛନ୍ତି ସେ ଝରଣା ପାଖରେ ଗୋଟେ ହରିଣୀ, ମା ହରିଣୀ ଯିଏକି ଗର୍ଭବତୀ ଅଛି, ସେ ଅତ୍ୟନ୍ତ ଭୟଭୀତ ହୋଇ ପଡିଛି। ଆଉ ସେ ପାଣିକୁ ଲମ୍ଫ ପ୍ରଦାନ କରିଛି ସିଂହ ଗର୍ଜନ ଶୁଣି। ଆଉ ଏତେ ଭୟ ଭିତରେ ତାର ପ୍ରସବ ହେଇଯାଇଛି। ହରିଣ ଶାବକଟା ସେଇଠି ପଡିଛି ପାଣି ପାଖରେ, ଆଉ ସେ ଭାସି ଯାଇଛି, ତାର ମୃତ୍ୟୁ ହେଇଛି। ତ ଇଏ ତ ଥିଲେ ସାଧୁ, ତେଣୁ ସେ ଦେଖିଛନ୍ତି ଯେ ହରିଣ ଶାବକଟା ମରିଯିବ, ତାକୁ ଦୟା କରିବା ତ ତାଙ୍କର କର୍ତ୍ତବ୍ୟ, ଜଣେ ସାଧୁଙ୍କର କର୍ତ୍ତବ୍ୟ। ତେଣୁ ସେ ତାକୁ ନେଇ ଆସିଲେ ତାଙ୍କ କୁଡିଆକୁ, ନେଇ ଆସି ତାଙ୍କୁ ଖାଦ୍ୟ ଦେଲେ, ଟିକେ ଯତ୍ନ ନେଲେ। ଧୀରେ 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 ହରିଣ ବଢିବାକୁ ଲାଗିଲା। ଠିକ ଅଛି, ଏତିକି ପର୍ଯ୍ୟନ୍ତ ଠିକ ଅଛି। ତାପରେ ହରିଣ ତ ଗୋଟେ ବନ୍ୟଜନ୍ତୁ, ସେ ଦିନେ ଦିନେ ପଳେଇବ, ତା ସହିତ ବେଶୀ ଆଟାଚ ହବା ଦରକାର ନଥିଲା। କିନ୍ତୁ ସେ କଣ କଲେ, ଧୀରେ ଧୀରେ ହରିଣ ସହିତ ବହୁତ ଆଟାଚ ହେଇଗଲେ। ଏଠି ଦେଖନ୍ତୁ ସେ ଯଜ୍ଞ କରିଛନ୍ତି, କିନ୍ତୁ ଦେଖୁଛନ୍ତି ହରିଣକୁ, ଯେ ହରିଣ ଭଲ ଅଛି କି ନାହିଁ, କିଏ ତାକୁ ଆଟାକ କଲା କି ନାହିଁ। ତ ଯୋଉ ଜିନିଷ ପାଇଁ ସେ ଦୁନିଆ ଛାଡିକି ଆସିଥିଲେ, ସାରା ପରିବାରକୁ ଛାଡିକି ଆସିଛନ୍ତି, ରାଜ୍ୟ ଛାଡିକି ଆସିଛନ୍ତି, ଆଉ ଥରେ ସେ ଆଟାଚ ହେଇଯାଉଛନ୍ତି। ଦିନେ ସନ୍ଧ୍ୟାରେ ସେ ବଣରୁ ଆସିଛନ୍ତି, ଆସିଲା ପରେ କୁଡିଆ ପହଞ୍ଚିଲା, ଦେଖୁଛନ୍ତି ହରିଣ ନାହିଁ। ସେ ତ ବନ୍ୟଜନ୍ତୁ, ସେ ଆଜି ନହେଲେ କାଲି ପଳେଇବ, ସେ ପଳେଇଛି। ତ ସେ ଖୋଜିବାକୁ ଆରମ୍ଭ କଲେ, କୁଆଡେ ଗଲା କୁଆଡେ ଗଲା, କିଏ ତାକୁ ଆଟାକ କଲା କି ନାହିଁ। ଏମିତି ଖୋଜି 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 ଜଙ୍ଗଲ ପାହାଡ ବୁଲୁଛନ୍ତି ବୁଲୁଛନ୍ତି, ଗୋଟେ ସ୍ଥାନରେ ଏତେ ସେ ଦୁଃଖରେ ଥିଲେ, ଗୋଟେ ସ୍ଥାନରେ ତାଙ୍କ ପାଦ ଖସିଗଲା ପାହାଡରୁ, ଆଉ ସେ ତଳକୁ ଖସି ଖସି ଯାଉଛନ୍ତି, ଜାଣୁଛନ୍ତି ମୃତ୍ୟୁ ଡେଫିନେଟଲି ହବ ତାଙ୍କର। ସେ ସମୟରେ ବି ସେ ହରିଣ କଥା ଭାବୁଥିଲେ। ତାପରେ କଣ ହେଲା, ସେ ମୃତ୍ୟୁବରଣ କଲେ। ନେକ୍ସଟ ଲାଇଫ ସେ ହରିଣ ହେଇ ଜନ୍ମ ହେଲେ, ହରିଣ। କିନ୍ତୁ ସେ ଜଣେ ବହୁତ ସୁନ୍ଦର ରାଜା ଥିଲେ, ବହୁତ ଆଧ୍ୟାତ୍ମିକ ପ୍ରାକ୍ଟିସ କରିଛନ୍ତି। ତେଣୁ ଯୋଉ ଭଗବାନ କହିଛନ୍ତି ଦ୍ୱିତୀୟ ଅଧ୍ୟାୟରେ, ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତତ୍ ଭୟାତ୍। ଆମେ ଯଦି ଅଳ୍ପ କିଛି କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିଥାଉ, ଆମକୁ ବହୁତ ବଡ ବଡ ବିପଦରୁ ରକ୍ଷା ମିଳେ। ଯେମିତି ନୃଗ ରାଜାଙ୍କୁ ଏଣ୍ଡୁଅରୁ ଡାଇରେକ୍ଟଲି ମୁକ୍ତି ଦେଇଦେଲେ ଭଗବାନ, ଠିକ ସେମିତି ସେ ଯୋଉ ହରିଣ ଜନ୍ମ ପାଇଲେ, ଫଲ୍ ଡାଉନ ହେଇଥିଲେ କିଛି ଗୋଟେ ଭୁଲ ପାଇଁ, କିନ୍ତୁ ଭଗବାନ ତାଙ୍କୁ ସାହାଯ୍ୟ କଲେ। କାହିଁକି ନା ଯେହେତୁ ସେ ଆଗରୁ ବହୁତ ଆଧ୍ୟାତ୍ମିକ କାର୍ଯ୍ୟ କରିଛନ୍ତି, ଖାଲି ଖାଲି ସାହାଯ୍ୟ କରିବେନି। ତ ସେଠି କଣ ସେ ଜାଣିଲେ ନା, ଏଇ ହରିଣ ରୂପରେ ହିଁ ସେ ଜାଣିପାରୁଥିଲେ ମୁଁ ଲାଇଫରେ କଣ ଭୁଲ କରିଛି। ତ ସେ ହରିଣ ଶରୀରରେ ହିଁ ସେ ଭଗବାନଙ୍କର ନାମ ନଉଥିଲେ। ତାପରେ ହରିଣରୁ ଡାଇରେକ୍ଟଲି ସେ ଆଉ ଥରେ ମଣିଷ ଜନ୍ମ ପାଇଲେ ଜଡ ଭରତ ରୂପରେ। ଜଡ ଭରତ ସେ ମୁକବଧିର ବୋଲି ହେଇଛନ୍ତି ବୋଲି ଦେଖଉଥିଲେ, କିନ୍ତୁ ସେ ଆକ୍ଚୁଆଲି ମୁକବଧିର ନଥିଲେ। ତାପରେ ସେ ଅତି ସୁନ୍ଦର ଭାବେ ଆଧ୍ୟାତ୍ମିକ ପ୍ରାକ୍ଟିସ କରି ମୁକ୍ତି ପାଇଥିଲେ। ତାର ଅର୍ଥ ଯୋଉ ଗୁଣ ଆମେ ମୃତ୍ୟୁ ସମୟରେ ଯାହାକୁ ଆମେ ଚିନ୍ତା କରୁ, ଆମକୁ ସେଇ ଟାଇପର ଶରୀର ଆମକୁ ମିଳେ। ତେଣୁ ଆମକୁ ସାବଧାନ ହବାକୁ ପଡିବ। ମୃତ୍ୟୁ ସମୟରେ ଭଗବାନଙ୍କୁ ମନେ ପକେଇବା ନିହାତି ଦରକାର, ନହେଲେ ଆମେ ଦୁନିଆରୁ ମୁକ୍ତି ପାଇବୁ ନାହିଁ। ତେଣୁ ଭଗବାନ କହୁଛନ୍ତି ମୃତ୍ୟୁ ସମୟରେ ଟିକେ ମନେ ପକେଇବାକୁ ହେଲେ ସାରା ଜୀବନର ପ୍ରାକ୍ଟିସ କରିବାକୁ ପଡିବ। କେମିତି ନା ତସ୍ମାତ୍ ସର୍ବେଷୁ କାଲେଷୁ ମାମ୍ ଅନୁସ୍ମରণ ଯୁଦ୍ଧମ ଚ ମୟର୍ପିତ ମନର ବୁଦ୍ଧି ମାମେ ବଶ୍ୟସି ସଂଶୟ। ତେଣୁ ସର୍ବେଷୁ କାଲେଷୁ ସବୁ ସମୟରେ ମତେ ମନେ ପକାଅ, ତୁମେ ଯାହା ବି କରୁଛ। ଯତ୍ କରସି ଯଦସ୍ନାସି ଯଜୁୟାସି ଦଦାସି ଯତ୍ ଯତ୍ ତପସ୍ୟାସି କୌନ୍ତେୟ ତତ୍କୁରୁ ସମଦର୍ପଣ। ମାନେ ଆମେ ଯାହା ବି କରୁଛୁ ଆମ back of the mind Krishna ରହିବା ଦରକାର। ତାହେଲେ କଣ ହବ ନା ତୁମର ପ୍ରତ୍ୟେକ କାର୍ଯ୍ୟକଳାପ ମୋ ପାଇଁ ଉତ୍ସର୍ଗୀକୃତ ହବ। ଏଇ କାର୍ଯ୍ୟ ମୁଁ କରୁଛି କାହା ପାଇଁ? ମୋ ପାଇଁ ନୁହଁ, ମୋ ପରିବାର ପାଇଁ ନୁହଁ, କୃଷ୍ଣଙ୍କ ପାଇଁ। କୃଷ୍ଣ ମତେ ଦେଇଛନ୍ତି ଏ କାର୍ଯ୍ୟ କରିବାକୁ, ତେଣୁ ମୁଁ କରୁଛି। ତୁମର ମନ ବୁଦ୍ଧି ମୋ ଉପରେ ସ୍ଥିର ହେଇଯିବ, ତୁମେ ବିନା ସନ୍ଦେହରେ ମୋ ପାଖକୁ ଆସିପାରିବ। ଯେ ସାରା ଜୀବନ ଏମିତି ପ୍ରାକ୍ଟିସ କଲେ, ଯୋଉଟା କି କର୍ମ ଯୋଗା, ପ୍ରତ୍ୟେକ କର୍ମକୁ ଆମେ ଲିଙ୍କ କରିଦଉଛୁ ଭଗବାନଙ୍କ ସହିତ, ତ ମୃତ୍ୟୁ ସମୟରେ ଡେଫିନେଟଲି ଭଗବାନ ଆମର ମନେ ପଡିବେ ହେଲା। ତ ତେଣୁ ତାର ରାସ୍ତା ହେଲା ତସ୍ମାତ୍ ସର୍ବେଷୁ କାଲେଷୁ ମାମ୍ ଅନୁସ୍ମରଣ ଯୁଦ୍ଧମ ଚ। ଅର୍ଜୁନ କହୁଛନ୍ତି ତୁମେ ଯୁଦ୍ଧ କର, ପ୍ରତ୍ୟେକ କଣ୍ଡିସନରେ ମତେ ଭାବ, ଯୁଦ୍ଧ କର, ଅଟୋମେଟିକ ସବୁ ଜିନିଷ ହେଇଯିବ। ସେମିତି ଯୁଦ୍ଧ ଆମ ପାଇଁ କଣ ମେସେଜ ନା ଆମେ ବି ଡେଲି ଯୁଦ୍ଧ ହିଁ କରିଚାଲିଛୁ। ଆମେ ଅଫିସ ଯାଉଛୁ, ଆମେ ଆଡେ ଯାଉଛୁ, ସିଆଡେ ଯାଉଛୁ, ଯାହା ବି କିଛି କରୁଛୁ, ସବୁଆଡେ କିଛି ନା କିଛି କନଫ୍ୟୁଜନ, କିଛି ନା କିଛି ଯୁଦ୍ଧ ଭଳି କଣ୍ଡିସନ। ତ ଭଗବାନ କହନ୍ତି ସବୁ କଣ୍ଡିସନ ମତେ ମନେ ପକେଇ କାମ କର, ତ ସବୁ କିଛି ଆପେ ଆପେ ହେଇଯିବ, କିଛି କରିବା ଦରକାର ନାହିଁ। ସେମ ଜିନିଷ, କିଛି ଟେନସନ ହବା ଦରକାର ନାହିଁ। ଅଭ୍ୟାସ ଯୋଗ ଯୁକ୍ତେନ ଚେତସାନନ୍ୟ ଗାମିନାମ ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥ ଅନୁଚିନ୍ତୟନ। ଯିଏ ଭଗବାନଙ୍କ ଉପରେ ଧ୍ୟାନ କରେ, ତାଙ୍କ ମନ ମତେ ମନେ ରଖିବାରେ ନିୟୋଜିତ ରାସ୍ତାରେ ଅବିଭକ୍ତ ହେ ପାର୍ଥ, ମୋ ପାଖରେ ପହଞ୍ଚିବା ନିଶ୍ଚିତ। ତାର ଅର୍ଥ ଯିଏ ଭକ୍ତି ସେବା କରେ ସେ ଡେଫିନେଟଲି ଭଗବାନଙ୍କ ପାଖରେ ପହଞ୍ଚିବ ନିଶ୍ଚିତ। ତ ଭଗବାନ କହୁଛନ୍ତି ଯେମିତି କୌନ୍ତେୟ ପ୍ରତି ଜାନିହି ନା ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏ ନାହିଁ। ତାର ଅର୍ଥ ମୋ ପାଖକୁ ଡେଫିନେଟଲି ଆସିବେ। ତ ଭକ୍ତି ଯୋଗର ରେଜଲ୍ଟ ହେଲା 100%। ତେଣୁ ଭଗବାନ ଭକ୍ତି ଯୋଗକୁ ପ୍ରମୋଟ କରିଛନ୍ତି ଭଗବତ ଗୀତାରେ। ଧ୍ୟାନ ଯୋଗର ରେଜଲ୍ଟ ବହୁତ ଖରାପ। ମନୁଷ୍ୟାନାମ ସହସ୍ରେଷୁ କଶ୍ଚିନ୍ ଜୟତି ସିଦ୍ଧୟେ। ତେଣୁ ଭଗବତ ଗୀତାରେ ଭକ୍ତି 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 ଭକ୍ତିକୁ ପ୍ରମୋଟ କରାଯାଇଛି। ତ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି, ଅଜାମ୍ବିଳଙ୍କ ଷ୍ଟୋରି ଆପଣ ଜାଣିଥିବେ। ଅଜାମ୍ବିଳ ମହାପାପୀ, ମରିଲା ବେଳେ ଥରେ ତୁମ ନାମ ଜପି ତରିଲା ବେଳେ, ଆମେ ତ ଶୁଣିଛୁ, କିନ୍ତୁ ଅଜାମ୍ବିଳ କଣ ରିଏଲି ମହାପାପୀ ଥିଲେ? ତ ତାଙ୍କ ଷ୍ଟୋରିଟା ଆକ୍ଚୁଆଲି ଷ୍ଟୋରିଟା ହେଲା ଏମିତି। ଅଜାମ୍ବିଳ ଗୋଟେ ବୈଷ୍ଣବ ପରିବାରରେ ଜନ୍ମ ହେଇଥିଲେ। ତାର ଅର୍ଥ ଡେଫିନେଟଲି ଗୋଟେ ସ୍ପିରିଚୁଆଲି ହାୟର ଲୋକ। ପିଲାବେଳେ ସେ ବହୁତ ଆଧ୍ୟାତ୍ମିକ କାର୍ଯ୍ୟ କରିଛନ୍ତି। ତ ଏସବୁ ଜିନିଷ ଭଗବାନଙ୍କୁ ଅଲରେଡି ସେମାନେ ଭକ୍ତି ସେବା କରିସାରିଛନ୍ତି, ତେଣୁ ଡେଫିନେଟଲି ଭଗବାନ ତାଙ୍କୁ ସାହାଯ୍ୟ କରିବେ। ୟଙ୍ଗ ଏଜରେ ତାଙ୍କର ବିବାହ ହେଇଯାଇଛି। ସେତେବେଳେ ସେ ବଣକୁ ଥରେ ଯାଇଛନ୍ତି, ଦେଖୁଛନ୍ତି ଗୋଟେ ପୁରୁଷ ସ୍ତ୍ରୀ ହସ ଖୁସି ହଉଛନ୍ତି। ଟିକେ କାନପାତି ଶୁଣିଲେ, ଦେଖିଲେ, ଠିକ ଅଛି, ଦେଖିଦେଇ ପଳେଇ ଆସିବାର ଥିଲା, କିନ୍ତୁ ମାୟା ଆଟାକ୍ କଲା। ସେ ତାକୁ ଆଉ ଟିକେ ଦେଖିବାକୁ ଚାହିଁଲେ। ଦେଖୁ ଦେଖୁ ସେ ଜାଣିଲେ ଯେ ଏଇ ଯୋଉ ସ୍ତ୍ରୀ ଲୋକଟି ହସ ଖୁସି ହଉଛି ସେ ଗୋଟେ ବେଶ୍ୟା। ତାଙ୍କ ମନରେ ଆସିଲା ବେଶ୍ୟା, ତାର ତ ପଇସା ଦରକାର। ସେ ତା ସହିତ ଯୋଉ ହସ ଖୁସି ହଉଛି ମୋ ସହିତ ବି ହେଇପାରିବ, କେବଳ ମୁଁ ଯଦି ତାକୁ ପଇସା ଦେବି ସେ ହେଇପାରିବ। ହଁ, ତାପରେ ସେ ତାକୁ ଆପ୍ରୋଚ୍ କରିଛି, ସେ ତ ବେଶ୍ୟା, ତାର ପଇସା ଦରକାର। କହିଲା ହଁ ଠିକ ଅଛି, ଆ ସହିତ ବି ହସ ଖୁସି ହେଇଛି। କିଛି ଦିନ ମିଳାମିଶା ପରେ ଇଏ ସେ ବେଶ୍ୟାକୁ ବିବାହ ହେବାକୁ ଚାହିଁଲେ। ତ ବେଶ୍ୟା ତାର କିଛି କହିବାର ନାହିଁ, ଯଦି ଜଣେ ଖୁସିରେ ମତେ ରଖିବାକୁ ଚାହୁଁଛି, ପଇସା ପତ୍ର ଦବ, କାହିଁକି ମୁଁ ନ ରହିବି। ଯେତେବେଳେ ଏ ଜିନିଷ ତା ବାପା ପାଖରେ ପହଞ୍ଚିଲେ, ବାପା ତାଙ୍କୁ ଛି ଛାକର କଲେ। ଆମେ ହେଲୁ କେତେ ବଡ ସ୍ପିରିଚୁଆଲି ଇଏ ଜିନିଷ, ଲୋକମାନଙ୍କ ପାଖରେ ଆମର କେତେ ସମ୍ମାନ ଅଛି, ଆଉ ସେକେଣ୍ଡ ଥିଲା ତୁମେ ବିବାହିତ, ଘରେ ସୁନ୍ଦର ସ୍ତ୍ରୀ ଅଛି, ତାକୁ ଛାଡି ଜଣେ ବେଶ୍ୟା ପଛରେ ପଡିବ? ନାଇଁ, ମୁଁ ତାକୁ ଭଲ ପାଉଛି, ଯେମିତି ହେଲେ କରିବି, ଆଠୁ ବଡ ଜିନିଷ ଦୁନିଆରେ କିଛି ନାହିଁ। ତ ମାୟାର ବଶବର୍ତ୍ତୀ କଲେ। ତାପରେ ସେ ଘର ତ୍ୟାଗ କଲେ, ତାପରେ ସେ ବେଶ୍ୟା ସହିତ ଘର ସଂସାର କଲେ। ବର୍ଷ ପରେ ବର୍ଷ ବିତିଗଲା, ତାଙ୍କର 10ଟି ସନ୍ତାନ ହେଲା ତାଠୁ। ଆଉ ଧୀରେ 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 ଆଙ୍କର ବୟସ ବଢିଲା, 80 ବର୍ଷ ହେଇଗଲା। ତ ଭାଗ୍ୟ ଭଲ ଯେ ଲାଷ୍ଟ ପୁଅ ତା ନାଁ ସେ ଦେଇଥିଲେ ନାରାୟଣ। ନାରାୟଣ ସହିତ ସେ ବହୁତ ଜଡିତ ଥିଲେ, ପ୍ରତ୍ୟେକ କଣ୍ଡିସନରେ ନାରାୟଣ ରଖିଥିଲେ। ନାରାୟଣ ଏଇଟା କର, ନାରାୟଣ ସେଇଟା କର, ନାରାୟଣ ମୋର ଏଇଟା ନେଇ ଆସ। କିନ୍ତୁ ଯୋଉ ବାରମ୍ବାର ନାରାୟଣଙ୍କ ନାମ ନେଉଛନ୍ତି, ଯଦି ବା ସେ ପୁଅକୁ ମିନ୍ କରୁଛନ୍ତି, କିନ୍ତୁ ଭଗବାନଙ୍କ ନାମରେ ଏତେ ପାୱାର ଅଛି, ଧୀରେ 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 ସେ ପ୍ୟୁରିଫାଏ ହଉଥିଲେ। ମୃତ୍ୟୁ ସମୟ ଆସିଲା। ମୃତ୍ୟୁ ସମୟରେ ଯେତେବେଳେ ହଠାତ୍ ସେ ଯମଦୂତ ମାନଙ୍କୁ ଦେଖୁଛନ୍ତି, ସେ ଭୟଭୀତ ହେଇଯାଇଛନ୍ତି। ନାରାୟଣ ରକ୍ଷା କର, ନାରାୟଣ ମିନ୍ କରିଛନ୍ତି ତାଙ୍କ ପୁଅକୁ, କିନ୍ତୁ ଯୋଉ ନାମ ନେଇଛନ୍ତି ନାରାୟଣ, ବିଷ୍ଣୁଦୂତ ମାନେ ପଳେଇ ଆସନ୍ତି। ଆସି ସେଠୁ ବିଷ୍ଣୁଦୂତ ଯମଦୂତଙ୍କ ଭିତରେ ବଚସା ହେଇଛି। ହେଲା ପରେ ଇଏ ଯମଦୂତ ମାନେ ଛାଡି ତାପରେ ପଳେଇଛନ୍ତି। ତାପରେ ଯାଇ ଯମରାଜକୁ ପଚାରିଛନ୍ତି। ଯମରାଜ ତାପରେ ଯମରାଜ ସେମାନଙ୍କୁ ବୁଝେଇଛନ୍ତି ଧର୍ମ କଣ, ନାରାୟଣ ଦୂତ ଯୋଉ ଜିନିଷ କହିଛନ୍ତି ସେଇଟା ହିଁ ଧର୍ମ ବୋଲି ତାଙ୍କୁ ବୁଝେଇଛନ୍ତି। କାହିଁକି ଯମରାଜ ଜଣେ ମହାଜନ, ଯୋଉ 12 ଜଣ ମହାଜନ ଅଛନ୍ତି ତା ଭିତରେ ଯମରାଜ ଜଣେ ମହାଜନ। ମହାଜନର ଅର୍ଥ କଣ? ଯିଏ ଜାଣିଛନ୍ତି ଧର୍ମ କଣ। ତେଣୁ ସେ ବଢିଆ ସୁନ୍ଦର ଭାବେ ବୁଝେଇ ଦେଇଛନ୍ତି ଏଇଟା ହେଲା ଧର୍ମ। ତାପରେ ସେମାନେ ବୁଝି ଯାଇଛନ୍ତି। ତାପରେ କଣ ହେଲା, କିଛି ଲୋକ କହନ୍ତି ଅଜାମ୍ବିଳକୁ ସେଠୁ ସେ ମୁକ୍ତି ପାଇଗଲେ। ନା, ସେଠୁ ମୁକ୍ତି ପାଇନାହାନ୍ତି। କାହିଁକି ନା ଆମ ଭିତରେ ପାପ ଯଦି ଟିକେ ବି ଅଛି ଆମେ ମୁକ୍ତି ପାଇପାରିବୁ ନାହିଁ। ତ ଅଜାମ୍ବିଳ ତ ବହୁତ ପାପ କରିଛନ୍ତି ଆ ଭିତରେ। ତ ତେଣୁ ଭଗବାନ ତାଙ୍କୁ ଫେସିଲିଟି ଦେଇଛନ୍ତି, ଯାଅ ତୁମର ମୃତ୍ୟୁ ହେଲା ନାହିଁ ଏବେ, ତୁମେ ଯାଇ ପ୍ରାକ୍ଟିସ କର ସ୍ପିରିଚୁଆଲ ପ୍ରାକ୍ଟିସ। ସେ ଯାଇଛନ୍ତି, ଯାଇ କାଶୀରେ ସ୍ପିରିଚୁଆଲ ପ୍ରାକ୍ଟିସ କରିଛନ୍ତି ଅତି ସୁନ୍ଦର ଭାବେ। ସେ ଜାଣିପାରିଛନ୍ତି ମୁଁ ଲାଇଫରେ ଭୁଲ କଣ କରିଛି, ଏତେ ସୁନ୍ଦର ପ୍ରାକ୍ଟିସ କରିଛନ୍ତି। ତାପରେ ସେ ମୁକ୍ତି ପାଇଛନ୍ତି। ତ ଏଇଠି ଜିନିଷ ହେଲା ଦିଟା ଜିନିଷ, ଯେହେତୁ ସେ ଆଗରୁ ପ୍ରାକ୍ଟିସ କରିଥିଲେ ତେଣୁ ଭଗବାନ ତାକୁ ସାହାଯ୍ୟ କଲେ। ଯଦି ଆମେ ମୂଳରୁ ଭଗବାନଙ୍କୁ ପ୍ରାକ୍ଟିସ କରୁନୁ କି ଭଗବାନଙ୍କୁ ବିଶ୍ୱାସ କରୁନୁ, ତେଣୁ ଆମେ ସେ ଫେସିଲିଟିଜ ପାଇପାରିବୁ ନାହିଁ। ତ ଅଲ୍ଟିମେଟଲି ସେ ଯାଇଛନ୍ତି ଆଧ୍ୟାତ୍ମିକ ଜଗତକୁ, ଅତି ସୁନ୍ଦର ଭାବେ ସ୍ପିରିଚୁଆଲ ପ୍ରାକ୍ଟିସ କରି ସମସ୍ତ ପାପକୁ ନାଶ କରି ଯାଇଛନ୍ତି। ଯିଏ ସର୍ବଜ୍ଞ, ସନାତନ, ସର୍ବନିୟନ୍ତା, ଜଗତର ପ୍ରଶାସକ, ସୂକ୍ଷ୍ମାତି ସୂକ୍ଷ୍ମ ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ, ସୂର୍ଯ୍ୟ ପରି ଜ୍ୟୋତିର୍ମୟ ଓ ଅଜ୍ଞାନ ଅନ୍ଧକାର ପରପାରେ ଅଛନ୍ତି, ତାଙ୍କୁ ସ୍ମରଣ ବା ଚିନ୍ତନ କରିବା ଉଚିତ। ସେ କିଏ? ସେ ପରମାତ୍ମା ଆମ ଅତି ନିକଟରେ ଅଛନ୍ତି। ତ ଯେତେବେଳେ କୌଣସି ବି ଅସୁବିଧା ହୁଏ, ନାରାୟଣଙ୍କୁ ଆରାଧନା କରାଯାଏ, କୃଷ୍ଣଙ୍କୁ ଆରାଧନା କରାଯାଏ। ଦେଖନ୍ତୁ ଦେବୀ ଦେବତା ମାନେ ଯେତେବେଳେ ରାକ୍ଷସ ମାନେ ତାଙ୍କୁ ଅସୁବିଧାରେ ପକାନ୍ତି ଆଉ ଦେବୀ ଦେବତା ମାନେ କିଛି କରିପାରନ୍ତି ନାହିଁ, ତ ସମସ୍ତ ଦେବୀ ଦେବତାଙ୍କୁ ଧରି ବ୍ରହ୍ମଦେବ ନାରାୟଣଙ୍କୁ ପ୍ରାର୍ଥନା କରନ୍ତି ଆଉ ନାରାୟଣ ଆସି ତାର ସଲ୍ୟୁସନ ବତାନ୍ତି, କୋଉ ରାକ୍ଷସକୁ କେମିତି ମରାଯିବ, କଣ କରିବ, ତାର ସବୁ ପ୍ଲାନ୍ କରି ଅଲ୍ଟିମେଟଲି ନାରାୟଣ ଆଉ କୃଷ୍ଣ। ସେମିତି ପଦ୍ମ ପୁରାଣରେ ଲେଖା ହେଇଛି, ପାର୍ବତୀ ଦେବୀ ମହାଦେବଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଛନ୍ତି, ଆପଣ ତ ଦେବ ଦେବ ମହାଦେବ ସବୁ ଦେବତାଙ୍କ ଉପରେ ଦେଖା ହେଇଛି, ତ ଆପଣଙ୍କୁ ସମସ୍ତେ ପୂଜା କରିଛନ୍ତି, ଆପଣଙ୍କ ପୂଜା ଶ୍ରେଷ୍ଠ ପୂଜା ବୋଲି ମୁଁ ଜାଣିଛି, କିନ୍ତୁ ଦେଖା ହେଇଛି ଆପଣ ସବୁବେଳେ କାହାର ଗୋଟେ ଧ୍ୟାନ କରୁଛନ୍ତି, କିଏ ସିଏ? ତ ଆପଣ ଯଦି ଧ୍ୟାନ କରୁଛନ୍ତି ତାହେଲେ ସିଏ ତ ତାର ପୂଜା ହେଲା ଶ୍ରେଷ୍ଠ ପୂଜା, ତ କାହାର ପୂଜା ଶ୍ରେଷ୍ଠ ମତେ କୁହନ୍ତୁ। ତ ମହାଦେବ କହୁଛନ୍ତି ଆରାଧନାନମ ସର୍ବେଷାଂ ବିଷ୍ଣୁର ଆରାଧନା ପରମ ତସ୍ମାତ୍ ପରତର ଦେବୀ ତଦୀୟ ନାମ ସମାର୍ଚନମ। ଯେତେ ପ୍ରକାର ଆରାଧନା ଅଛି, ଇଭେନ ମୋର ବି ଆରାଧନା, ସବୁଠୁ ଶ୍ରେଷ୍ଠ ଆରାଧନା ହେଲା ବିଷ୍ଣୁଙ୍କର ଆରାଧନା। ଆଉ ମୁଁ ସେଇ ବିଷ୍ଣୁଙ୍କର ବା କୃଷ୍ଣଙ୍କର ଗୋଟେ ରୂପ ଉପରେ ଆରାଧନା କରେ। କଣ ସେ ରୂପ? ନା ସଂକର୍ଷଣ ରୂପ। ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଏ କୃଷ୍ଣଙ୍କର ଗୋଟେ ରୂପ ସଂକର୍ଷଣ ରୂପ। ଏଇ ସଂକର୍ଷଣ ରୂପ ଉପରେ ମହାଦେବ ସବୁବେଳେ ଆରାଧନା କରିଥାନ୍ତି। ତେଣୁ ଯେମିତି ଦ୍ରୌପଦୀ କହିଲେ, ଅଲ୍ଟିମେଟଲି କୃଷ୍ଣ ହିଁ ସବୁ କିଛି, ସବୁ କିଛି ଛାଡି ଦେଇ କୃଷ୍ଣଙ୍କ ଶରଣରେ ପଶ, ତୁମର ସବୁ କିଛି ଠିକ ହେଇଯିବ। ମୁଁ ବି ତାଙ୍କ ଶରଣରେ ପଶିଥିଲି, କିନ୍ତୁ ମୁଁ ବହୁତ ଲେଟରେ ଶରଣରେ ପଶିଲି, ଆଉ ବହୁତ ଇଜିଲି ପ୍ରୋବ୍ଲେମ ଆସୁ ଆସୁ ସେ ଶରଣରେ ପଶିଗଲେ, ତେଣୁ ତାଙ୍କର ବେଶୀ କିଛି ଅସୁବିଧା ହେଲାନି। କିନ୍ତୁ ଦ୍ରୌପଦୀଙ୍କର ବହୁତ ଅସୁବିଧା ଅଛି, ତାଙ୍କୁ ଘୁଷାରି ଘୁଷାରି ନିଆଗଲା, ବସ୍ତ୍ରହରଣ, ବହୁତ ଖରାପ କଟୁ କଥା ଶୁଣିବାକୁ ମିଳିଲା, ତାଙ୍କ ପାଇଁ ଯୁଦ୍ଧ ବି ହେଲା, ଏତେ ସବୁ ଜିନିଷ ହେଲା। କାହିଁକି ନା କୃଷ୍ଣଙ୍କୁ ସେ ମନେ ପକେଇବାକୁ ଲେଟ୍ କରିଦେଇଛନ୍ତି। ଯେ ସେ ଅସୁବିଧା ଆସୁ ଆସୁ କୃଷ୍ଣଙ୍କୁ ମନେ ପକେଇଥାନ୍ତେ, ସେତେବେଳେ ଦୁର୍ଯ୍ୟୋଧନ ଦୁଃଶାସନ ତାଙ୍କ ରୁମ ଭିତରକୁ ବି ପଶି ପାରିନଥାନ୍ତା। ଯୋଉଟା କି ଦ୍ରୌପଦୀ ବୁଝି ପାରିଛନ୍ତି ଆଉ ଉତ୍ତରାକୁ ସେଟା ଜଣେଇଛନ୍ତି। ଉତ୍ତରା ସେମ୍ ଜିନିଷ କରିଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ଆରାମରେ କୃଷ୍ଣ ତାଙ୍କ ପୁତ୍ରକୁ ବଞ୍ଚେଇ ଦେଇଛନ୍ତି। ତ ତେଣୁ ଆମ ପାଖରେ ବହୁତ ଲୋକ ଥାଇପାରନ୍ତି, ଆମେ ବହୁତ ପାୱାର ଥାଇପାରେ, କିନ୍ତୁ ଏ ପାୱାର ଆମର କୌଣସି କାମରେ ଆସିବ ନାହିଁ। ଅଲ୍ଟିମେଟଲି ଭଗବାନ ହିଁ ଆମର କାମରେ ଆସିବେ। ତ କୌଣସି କଣ୍ଡିସନରେ ଆମକୁ ଭଗବାନଙ୍କୁ ମନେ ପକେଇବାକୁ ପଡିବ, ବାସ୍। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମ୍ ଅଶାଶ୍ୱତମ୍ ମାପ୍ନୁବନ୍ତେ ମହାତ୍ମାନଃ ସଂସିद्धେ ପରମାଗତା। ମୋ ନିକଟରେ ପହଞ୍ଚିବା ପରେ ମହାନ ଆତ୍ମା ମାନେ ଯେଉଁମାନେ ଭକ୍ତି ଯୋଗରେ ଅଛନ୍ତି, ସେମାନେ ଅସ୍ଥାୟୀ ଜୀବନକୁ ଫେରିବେ ନାହିଁ, ଯାହା ଦୁଃଖରେ ପରିପୂର୍ଣ୍ଣ, କାରଣ ସେମାନେ ସର୍ବୋଚ୍ଚ ସିଦ୍ଧତା ଲାଭ କରିଛନ୍ତି। ତ ଅଲ୍ଟିମେଟଲି ଆମେ ତ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରୁ, ଆମର ଜନ୍ମ ମୃତ୍ୟୁ ଆଉ ନାହିଁ। ଆଉ ଏ ଦୁନିଆଟାକୁ ଭଗବାନ ଯୋଉ ଡେସ୍କ୍ରାଇବ କରିଛନ୍ତି, ଏଟା ହେଲା ଦୁଃଖାଲୟମ ଅଶାଶ୍ୱତମ। ଏ ଯୋଉ ଭୌତିକ ଜଗତକୁ ତିଆରି କରାଯାଇଛି, ଏଟା ଦୁଃଖର ଘର, ଦୁଃଖାଲୟମ, ଦୁଃଖର ଘର ଆଉ ଟେମ୍ପରାରୀ। ତେଣୁ ଆମେ ଯଦି କ୍ୱେଶ୍ଚନ ପଚାରୁ, ମୁଁ ଏ ଦୁନିଆରେ କାହିଁକି ଦୁଃଖ ପାଉଛି, କାହିଁକି ନା ଏଟା ତ ଦୁଃଖର ଘର, ଏଠି ଦୁଃଖଟା ହେଲା ନର୍ମାଲ। ଏଠି ମୁଁ ସୁଖ କାହିଁକି ପାଉଛି କ୍ୱେଶ୍ଚନ ପଚାରି ପାରିବ, ମୁଁ କାହିଁକି ସୁଖ ପାଉଛି, ଦୁଃଖ କାହିଁକି ପାଉଛି ପଚାରିବନି, କାହିଁକି ଏଇଟା ତ ଦୁଃଖର ଘର, ଡେଫିନେଟଲି ଦୁଃଖ ପାଇବ। ତେଣୁ ଆମେ ଯଦି ଦୁଃଖରୁ ମୁକୁଳିବାକୁ ଚାହୁଁଛେ, ଏ ଦୁନିଆ ଛାଡି ଯିବାକୁ ପଡିବ, ଆଉ କିଛି ରାସ୍ତା ନାହିଁ। କିନ୍ତୁ ଆମେ କଣ କରୁଛୁ, ଏଇ ଦୁନିଆରେ ରହିବୁ ଆଉ ଖୁସିରେ ରହିବୁ, ଯୋଉଟା କି ପସିବଲ ନୁହଁ, ଇମ୍ପସିବଲ। ଅବ୍ରହ୍ମ୍ୟ ଭୁବନାଲୋକାଃ ପୁନରାବୃତ୍ତିରର୍ଜୁନ ମମ ପ୍ରତ୍ୟୟ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆମେ ଯୋଉ ସ୍ୱର୍ଗ ଲୋକ କହୁଛୁ, ମୁଁ ସ୍ୱର୍ଗକୁ ଯିବି, ସ୍ୱର୍ଗ ଲୋକଟା କୋଉଠି? ଯୋଉଠି ଦେବୀ ଦେବତା ରହନ୍ତି, ଏଇ ଭୌତିକ ଜଗତରେ। ଆମେ ଦେଖିବୁ ଗୋଲକ ଚାର୍ଟରେ ସବୁଠୁ ହାଏଷ୍ଟ ଲୋକ ହେଲା ବ୍ରହ୍ମ ଲୋକ। ତେଣୁ କୁହାଯାଉଛି ବ୍ରହ୍ମ ଲୋକଠୁ ଆରମ୍ଭ କରି ପାତାଳ ଲୋକ ପରେ ଏଠି 14ଟି ଲୋକ ଅଛି, ସେ ଚିତ୍ରରେ ଦେଖିବେ ଆପଣ। 14ଟି ଲୋକରେ ଯୋଉଠି ଜନ୍ମ ହେଲେ ବି ଆମର ଜନ୍ମ ମୃତ୍ୟୁ ଅଛି, ତ ତାର ଆମେ ମୁକ୍ତି ପାଇନାହୁଁ। କିନ୍ତୁ କୃଷ୍ଣ କହୁଛନ୍ତି ମାମୁ ପେତ୍ୟ ତୁ କୁହନ୍ତି ପୁନର୍ଜନ୍ମ ନ ବିଦ୍ୟତେ, ଯେ ମୋ ବାସସ୍ଥାନରେ ପ୍ରବେଶ କରେ ଅର୍ଥାତ୍ ଆଧ୍ୟାତ୍ମିକ ଜଗତ, ତାର ଆଉ ଜନ୍ମ ମୃତ୍ୟୁ ନାହିଁ। ତ ଆମେ ଦେଖିବୁ ତାହେଲେ କଣ ସେ ଜିନିଷ। ଏଠି ବି ସେମ୍ ଜିନିଷ, ଦେବୀ ଦେବତା ମାନେ ନାରାୟଣଙ୍କୁ ଆରାଧନା କରୁଛନ୍ତି କୌଣସି ଅସୁବିଧା ହେଲେ। ଏଇଟା ହେଲା ଗୋଲକା ଚାଟ, କୋଉଠୁ ଆସିଛି ନା ଭିତରେ ଏଟା ଡେସ୍କ୍ରାଇବ କରାହେଇଛି। ଏଟା ହେଲା ୱାର୍ଲଡ, ଦୁନିଆ, ଭୌତିକ ଜଗତ ବା ଜଗତ, ଭୌତିକ ଜଗତ ଆଧ୍ୟାତ୍ମିକ ଜଗତ ଭିତରେ କେମିତି ସେ ଜିନିଷ ତାକୁ ଡାଇଗ୍ରାମ ରୂପରେ ଭକ୍ତ ମାନେ କରିଛନ୍ତି, କିନ୍ତୁ ତାକୁ ଡେସ୍କ୍ରାଇବ କରାହେଇଛି ବ୍ରହ୍ମ ସଂହିତାରେ। ତ ଆମେ ଦେଖନ୍ତୁ ଏଇ ଯୋଉ ଚିତ୍ର, ଏ ପୁରାଟା ହେଲା ଟୋଟାଲ ଜଗତ ବା ୱାର୍ଲଡ। ତା ଭିତରେ ଉପର ବଡ ଏରିଆ ହେଲା ଆଧ୍ୟାତ୍ମିକ ଜଗତ ବା ସ୍ପିରିଚୁଆଲ ୱାର୍ଲଡ, ତଳେ ଛୋଟ ଏରିଆ ହେଲା ଭୌତିକ ଜଗତ, ଯୋଉଟା କି 1/4 3/4 କହିଲେ ଚଳେ। ତ ଏଇ ଯୋଉ ଆଧ୍ୟାତ୍ମିକ ଜଗତର ସବୁଠୁ ହାଏଷ୍ଟ ଲୋକ ହେଲା ଏଇଟା କୃଷ୍ଣା ଲୋକ ବା ଗୋଲକ ବୃନ୍ଦାବନ, ଯୋଉଠି ଭଗବାନ ଥାନ୍ତି ରାଧା କୃଷ୍ଣଙ୍କ ରୂପରେ। ତ ଭଗବାନ କୃଷ୍ଣଙ୍କର ରାଧା କୃଷ୍ଣ, କୃଷ୍ଣଙ୍କର ପ୍ରଥମ ଏକ୍ସପାନ୍ସନ ହେଲେ ବଳରାମ, ଆଉ ବଳରାମ ଏକ୍ସପାଣ୍ଡ କଲେ 4 ଜଣଙ୍କୁ, କଣ ନା ଶଙ୍କର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଆଉ ବାସୁଦେବ। ବାସୁଦେବ, ଶଙ୍କର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ। ତ ଭଗବାନ ଯେତେବେଳେ ପୃଥିବୀକୁ ଆସନ୍ତି କୌଣସି ଲୀଳା କରିବା ପାଇଁ, ଏ 4 ଜଣ ଯାକ ଆସନ୍ତି। କେମିତି ନା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଆଉ କୃଷ୍ଣ, ବଳରାମ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ତାଙ୍କ ପୁତ୍ର ଆଉ ପୌତ୍ର, ଏ 4 ଜଣ ବି ଆସିଛନ୍ତି ମହାଭାରତ ସମୟରେ। ତ ତାପରେ କଣ ହଉଛି ନା ଏଇଟା ତାହେଲେ ହାଏଷ୍ଟ ଲୋକ ଗୋଲକ ବୃନ୍ଦାବନ, ତା ତଳେ ବୈକୁଣ୍ଠ ଲୋକ ଅଛି। ବୈକୁଣ୍ଠ ଲୋକ କଣ ନା କୃଷ୍ଣଙ୍କର ଅଫିସ। ଯେତେବେଳେ କୃଷ୍ଣ କୌଣସି ଗୋଟେ କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି, ସେତେବେଳେ ସେ ବିଭିନ୍ନ ରୂପରେ ଯାଆନ୍ତି, ମତ୍ସ୍ୟ ରୂପ, କୂର୍ମ ରୂପ, ବରାହ ରୂପ, ନରସିଂହ ରୂପ, ତାର ତ କିଛି ଗୋଟେ ସ୍ପେସିଫିକ କାର୍ଯ୍ୟ ପାଇଁ ଯାଉଛନ୍ତି, ରାମ ରୂପ। ତ ପ୍ରତ୍ୟେକ ପ୍ରତ୍ୟେକଙ୍କର ଗୋଟେ ଗୋଟେ ଲୋକ ଅଛି, ଧାମ ଅଛି, ସେଟା ବୈକୁଣ୍ଠ ଲୋକ। ଏ ବି ଆଧ୍ୟାତ୍ମିକ ଜଗତରେ ଆମେ ଯଦି ବୈକୁଣ୍ଠ ଲୋକରେ ବି ପହଞ୍ଚିବୁ, ଆମର ବି ମୁକ୍ତି ହେଇଯାଇଛି। ଏ ବି କୃଷ୍ଣଙ୍କର ଗୋଟେ ରୂପ। ତାପରେ ଆସିଲା ଭୌତିକ ଜଗତ। ଭୌତିକ ଜଗତରେ କଣ ହଉଛି ନା କୃଷ୍ଣଙ୍କର ଗୋଟେ ରୂପ, ଯୋଉଟା କି ନା ମହାବିଷ୍ଣୁ। କୃଷ୍ଣଙ୍କର ତ ନୁହଁ ଡାଇରେକ୍ଟଲି, ହେଲେ ଶଙ୍କର୍ଷଣଙ୍କର ମହାବିଷ୍ଣୁ ରୂପ ଭୌତିକ ଜଗତରେ ପ୍ରବେଶ କରୁଛି। ତ ତିନି ପ୍ରକାର ବିଷ୍ଣୁ ଏଠି ଅଛନ୍ତି, ମହାବିଷ୍ଣୁ, ଗର୍ଭଦକ୍ଷାୟ ବିଷ୍ଣୁ, କ୍ଷୀରଦକ୍ଷାୟ ବିଷ୍ଣୁ। ମହାବିଷ୍ଣୁ କଣ କଲେ? ତାଙ୍କର ନାଁ ହେଲା କରଣ ଦକ୍ଷାୟ ବିଷ୍ଣୁ। କାହିଁକି? ସେ ଯୋଉ ସମୁଦ୍ରରେ ଶୟନ କରିଥାନ୍ତି, ସେ ସମୁଦ୍ର ନାମ ହଉଛି କରଣ ସେନ, କରଣ ସମୁଦ୍ର, କାରଣ ସମୁଦ୍ର। ତ ତାଙ୍କ ଶରୀରରୁ କୋଟି କୋଟି ବିଶ୍ୱ ବାହାରୁଛି। ଏମିତି ତ ଆମେ ଜାଣିଛୁ ୟୁନିଭର୍ସ ଗୋଟେ ବିଶ୍ୱ, କିନ୍ତୁ ଏବେ ଧୀରେ ଧୀରେ ଆଧ୍ୟାତ୍ମିକ ବିଜ୍ଞାନ ନୁହଁ, ଭୌତିକ ବିଜ୍ଞାନ ବି ଗ୍ରହଣ କଲାଣି ଯେ ଗୋଟେ ବିଶ୍ୱ ନାହିଁ, ମଲ୍ଟିପଲ ମଲ୍ଟିଭର୍ସ ଅଛି, ଏଠି ମଲ୍ଟିପଲ ୟୁନିଭର୍ସ ଅଛି। ତ ଏଇ ଜିନିଷ ଆମ ଶାସ୍ତ୍ରରେ ବହୁତ ଆଗରୁ ଲେଖା ହେଇଛି, କୋଟି କୋଟି ବିଶ୍ୱ ଅଛି। ତ ଏଇ ଯୋଉ ମହାବିଷ୍ଣୁଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଏକ୍ସପାନସନ ପ୍ରତ୍ୟେକ ବିଶ୍ୱରେ ପ୍ରବେଶ କରୁଛନ୍ତି। ତ ଗୋଟେ ବିଶ୍ୱକୁ ଯିବା କେମିତି ସେ ଜିନିଷ, ଏ ଦେଖନ୍ତୁ, ଗୋଟେ ବିଶ୍ୱରେ ଗୋଟେ ଜଣେ ରିପ୍ରେଜେଣ୍ଟେଟିଭ ପ୍ରବେଶ କଲେ, ସେ ହେଲେ ଗର୍ଭଦକ୍ଷାୟ ବିଷ୍ଣୁ। କାହିଁକି ନା ସେ ଯୋଉ ସମୁଦ୍ରରେ ଶୟନ କରିଛନ୍ତି, ସେ ହେଲେ ଗର୍ଭଦକ ସେନ। ତାଙ୍କ ନାଭି କମଳର, ନାଭିରୁ ଗୋଟେ କମଳ ସୃଷ୍ଟି ହେଲା, ଆଉ ସେ କମଳରୁ ବ୍ରହ୍ମା ସୃଷ୍ଟି ହେଲେ। ତ ଏଇଠି ଯୋଉ ଏଠି 14ଟି ଲୋକ ଅଛି, ପୁରା ମଝିରେ ଅଛି ପୃଥିବୀ ଲୋକ, ଭୂଲୋକ, ତା ଉପରକୁ ଭୂବଲୋକ, ସ୍ୱରଲୋକ, ଏମିତି ସବୁ ଅଛି, ଯୋଉଟା କି ଟିକେ କ୍ଲିୟର ଦେଖାଉନି ଆପଣଙ୍କୁ, ଆଉ ଗୋଟେ ଚିତ୍ର ଦେଖିଲେ ଜାଣିପାରିବେ, ଦେଖେଇବି। ଏମିତି ଯାଇ ଯାଇ ହାଏଷ୍ଟ ଲୋକ ହେଲା ବ୍ରହ୍ମଲୋକ ବା ସତ୍ୟ ଲୋକ। ସେମିତି ତଳକୁ 7ଟି ଲୋକ ଅଛି, ସବୁଠୁ ତଳ ଲୋକ ହେଲା ପାତାଳ ଲୋକ। ତ ଟୋଟାଲ 14ଟି ଲୋକ ଅଛି। ଏ ସବୁ ହେଲା ଭୌତିକ ଜଗତରେ। ଆମେ ବେଳେ ଭାବୁଛୁ ଆମେ ସ୍ୱର୍ଗକୁ ପଳେଇଲେ ଆମର ମୁକ୍ତି ହେଲା, ନା, ଦେଖୁନାହାନ୍ତି, ସବୁ ହେଲା ଭୌତିକ ଜଗତ। ଆଧ୍ୟାତ୍ମିକ ଜଗତ ଏଇ ଭିତରେ ପ୍ରବେଶ କଲେ ଆଧ୍ୟାତ୍ମିକ ଜଗତ। ତ ବୈକୁଣ୍ଠ ଲୋକ ବା ଗୋଲକ ବୃନ୍ଦାବନ ହେଲା ଆଧ୍ୟାତ୍ମିକ ଜଗତ। ତ ବ୍ରହ୍ମ ଲୋକଠୁ ଆରମ୍ଭ କରିକି ଯୋଉ ଲୋକରେ ଜନ୍ମ ହେଲେ ବି ଆମର ଜନ୍ମ ମୃତ୍ୟୁ ଅଛି। ଆ ବ୍ରହ୍ମ ଭୁବନ ଲୋକେ ପୁନରାବୃତ୍ତି ଅର୍ଜୁନ। ତାପରେ ଗର୍ଭଦକ୍ଷାୟ ବିଷ୍ଣୁଙ୍କର ଗୋଟେ ଏକ୍ସପାନସନ, ଜଣେ ଏକ୍ସପାନସନ ବାହାରିଲେ କ୍ଷୀର ଦକ୍ଷାୟ ବିଷ୍ଣୁ, ଯିଏ କି ଆମ ସମସ୍ତଙ୍କ ଶରୀରରେ ପ୍ରବେଶ କଲେ ପରମାତ୍ମା ରୂପରେ। ତେଣୁ ଯୋଉ ଆମେ ବିଷ୍ଣୁ କହୁଛୁ, ବିଷ୍ଣୁ ବି ତିନି ପ୍ରକାର ଅଛନ୍ତି। କୋଉ ବିଷ୍ଣୁ? ମହାବିଷ୍ଣୁ, ଗର୍ଭଦକ୍ଷାୟ ବିଷ୍ଣୁ, କ୍ଷୀରଦକ୍ଷାୟ ବିଷ୍ଣୁ। ବିଷ୍ଣୁ ବି ତିନି ପ୍ରକାର ଅଛନ୍ତି, କିନ୍ତୁ କୃଷ୍ଣ ହଉଛନ୍ତି ଜଣେ, ବଳରାମ ହଉଛନ୍ତି ଜଣେ। ପ୍ରତ୍ୟେକ ବିଷୟରେ ଗୋଟେ ସେଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ତ ବିଷ୍ଣୁଙ୍କ ନାଭି କମଳରୁ ସୃଷ୍ଟି ହେଲେ ବ୍ରହ୍ମଦେବ, ବ୍ରହ୍ମାଙ୍କର ଫୋର ହେଡ କପାଳରୁ ସୃଷ୍ଟି ହେଲେ ମହାଦେବ। ତ ପ୍ରତ୍ୟେକ ବିଶ୍ୱକୁ ସଞ୍ଚାଳନ କରିବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ତାର ଅର୍ଥ କୋଟି କୋଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, କିନ୍ତୁ କୃଷ୍ଣ ହେଲେ ଜଣେ, ମହାବିଷ୍ଣୁ ହେଲେ ଜଣେ, ବଳରାମ ହେଲେ ଜଣେ। ତେଣୁ ଏସବୁକୁ ଆମକୁ ଭାବିବାକୁ ପଡିବ, ଶାସ୍ତ୍ର ପ୍ରମାଣ। ତ କୃଷ୍ଣଙ୍କର ଲୀଳା ଅତି ସୁନ୍ଦର। ଯେ ଥରେ ସେ ଲୀଳାକୁ ଜାଣିଛି, ଶୁଣିଛି, ଇଏ କେବେ ମନରୁ ଲିଭେ ନାହିଁ। ସେ ଲୀଳାକୁ ବି ଆମେ ମନେ ପକେଇ ପାରିବୁ। କାହିଁକି? ଭଗବାନଙ୍କ ନାମ, ଭଗବାନଙ୍କ ଲୀଳା, ଭଗବାନଙ୍କ ରୂପ, ଏସବୁ ଯିଏ ମନେ ପକାଏ ସେ ହିଁ ଶ୍ରେଷ୍ଠ ଯୋଗୀ। ଭଗବାନ କହିଛନ୍ତି ଷଷ୍ଠ ଅଧ୍ୟାୟରେ, ଯୋଗିନାମପି ସର୍ବେଷାଂ ମତ୍ଗତେନାନ୍ତରାତ୍ମନାଃ ଶ୍ରଦ୍ଧାବାନ ଭଜତେ ୟୋ ମାମ୍ ସମେୟୁକ୍ତ ତମମତାଃ। ସବୁଠୁ ଶ୍ରେଷ୍ଠ ଯୋଗୀ କିଏ? ଯେ ମୋ ଉପରେ ନିରନ୍ତର ସାଧନା କରିଥାଏ, ମୋ ଉପରେ ନିରନ୍ତର ଫୋକସ କରିଥାଏ, ମୋର ନାମକୁ, ମୋ ରୂପକୁ, ସେହି ଶ୍ରେଷ୍ଠ ଯୋଗୀ। वेदेषु यज्ञेषु तपस्सु चैव दानेषु यत्पुण्यफलं प्रतिष्ठम् अत्येति तत्सर्वमिदं विदित्वा योगी परम स्थानमुपैति चाद्यम्। ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚିନ୍ ଆସେ ଦୁନିଆରେ, ବହୁତ ଜ୍ଞାନୀ ଲୋକମାନେ ପଚାରନ୍ତି ଯେ ଆମେ ଭଗବାନଙ୍କ ସେବା କରିବୁ, ମନ୍ଦିର ଯାଇ ପୂଜା କରିବୁ, ନା ଲୋକଙ୍କର ସେବା କରିବୁ? ଲୋକଟେ କଷ୍ଟରେ ଅଛି, ତାର ସେବା କରିବା ବି ଆମର କର୍ତ୍ତବ୍ୟ, ଦାନ ଧର୍ମ ଦକ୍ଷିଣା ଦେବା ବି ଆମର କର୍ତ୍ତବ୍ୟ। ତ ତାର ଆନ୍ସର ହଉଛି ଚାଇନିଜ ପ୍ରୋଭାର୍ବ ଗୋଟେ ଅଛି, "If you give fish to a person", ଯଦି ଗୋଟେ ଲୋକକୁ ତୁମେ ଗୋଟେ ମାଛଟେ ଦେଲ, ତାହେଲେ ତୁମେ ଗୋଟେ ବକ୍ତ ତାକୁ ଖାଇବାକୁ ଦେଲ। If you teach them how to fish, then ଯଦି ତୁମେ ଶିଖେଇବ କେମିତି ମାଛଟା ଧରିବାକୁ ପଡିବ, ତାହେଲେ ତୁମେ ତାକୁ ସାରା ଜୀବନ ଖାଦ୍ୟ ଦଉଛ। ବୁଝିପାରିଲେ ତ? ସର୍ଟ ଟର୍ମରେ ଜଣେ ମାଛଟେ ଦଉଛି ଆଉ ଜଣେ ମାଛ ଧରିବା ଶିଖଉଛି, ଯିଏ ଦେଖିବ ସେ କଣ ଭାବିବ, ଏ ଯୋଉ ମାଛ ଦଉଛି ସେ ହେଲା ମହାନ, ଯେ ଶିଖଉଛି ସେ କଣ କରୁଛି, ସେ ଭୋକରେ ଅଛି ଲୋକଟା ତ ଖାଦ୍ୟ ନ ଦେଇକି ଶିକ୍ଷା ଦଉଛି, ବେକାର କାମ କରୁଛି। କିନ୍ତୁ ଅଲ୍ଟିମେଟଲି କିଏ ଅଧିକା କାମ କରୁଛି? ଯେ ତାକୁ ଶିଖଉଛି। ଏକ୍ଜାକ୍ଟଲି ସେଇଆ। ଆମେ ଏତେ ଦାନ ଧର୍ମ ଦକ୍ଷିଣା ଟିକେ ଟିକେ ଦଉ, କେତେ ଲୋକଙ୍କୁ ଆମେ ଦାନ ଦେଇପାରିବୁ? ଦୁନିଆରେ ତ କୋଟି କୋଟି ଗରିବ ଲୋକ ଅଛନ୍ତି, ଆମେ 2-4 ଜଣଙ୍କୁ ଦାନ କରିଦେଇ ଆମେ ନିଜକୁ ମହାନ ବୋଲି ଭାବି ଦଉଛୁ। କିନ୍ତୁ ଏଇଟା ବହୁତ ଛୋଟ କାମ, ବହୁତ ଲୋକ ଏମିତି କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କର ସେବା କରୁଛୁ ମନ୍ଦିରରେ, ଏ ମନ୍ଦିରର ଥ୍ରୋରେ ବି ବହୁତ କାର୍ଯ୍ୟ ହଉଛି। ମନ୍ଦିର ଥ୍ରୋରେ ଗରିବଙ୍କୁ ଖାଦ୍ୟ ଦିଆହଉଛି, ହସ୍ପିଟାଲରେ ଖାଦ୍ୟ ଦିଆହଉଛି, ଗରିବଙ୍କୁ ବସ୍ତ୍ର ବଣ୍ଟା ହଉଛି, ଡେଲି ଫ୍ରି ଫୁଡ ଦିଆହଉଛି, ପ୍ରସାଦ ଦିଆହଉଛି, ଏ ବି ମନ୍ଦିର ଥ୍ରୋରେ ଦିଆହଉଛି। ତେଣୁ ଆମର ଯୋଉ ପଇସା ମନ୍ଦିରକୁ ଦଉଛୁ ଏସବୁ ମଧ୍ୟ ସେମ କାର୍ଯ୍ୟରେ ଲାଗୁଛି, କିନ୍ତୁ ଆମେ ଜାଣିପାରୁନୁ ଯେ ମୋ ପଇସା କାହାକୁ ଦିଆହଉଛି। ଏଇଟା ହେଲା ଡିଫରେନ୍ସ। ତ ସେଇଟା ଆମ ପାଇଁ ଭଲ। କାହିଁକି? ଯେତେବେଳେ ମୁଁ ଜାଣୁଛି ଯେ ମୁଁ ଆକୁ ପଇସା ଦେଲି, ଜଣେ ଜଣ ଲୋକଙ୍କୁ କହିଲି ବା ମିଡିଆରେ ମୋର ବାହାରି ପଡିଲା, ସେଥିପାଇଁ ମୋ ମନରେ ଗର୍ବ ଆସିଯାଉଛି, ତ ମୋର ସବୁ ପୁଣ୍ୟ ନଷ୍ଟ ହେଇଯାଉଛି। ତ ମନ୍ଦିରକୁ ଯେତେବେଳେ ମୁଁ ଦାନ କରୁଛି ତା ଦ୍ୱାରା କେବେ ଗୋଟେ ପଇସା ବି ସେଠି ନଷ୍ଟ ହଉନି। ଯଦି ମୁଁ ଗୋଟେ ସଂସ୍ଥାକୁ 100 ଟଙ୍କା ଦଉଛି, କିଛି ଖରାପ ୱେରେ ବି ସେଟା ୟୁଜ୍ ହଉଛି, 30% ଖରାପ ୱେରେ ୟୁଜ୍ ହେଲା, ଆଉ 60% କି 70% ଲୋକମାନଙ୍କୁ ଦାନ କରାହଉଛି। କିନ୍ତୁ ମନ୍ଦିରରେ ଖରାପ ୱେରେ କିଛି ୟୁଜ୍ ହଉନି। ଯଦି ଯାହା ବି ୟୁଜ୍ ହୁଏ ଭଗବାନଙ୍କ ପାଇଁ, ନହେଲେ ଭଗବାନଙ୍କ ଭକ୍ତଙ୍କ ପାଇଁ। ଯଦି ଜଣେ ଭକ୍ତ ସେଥିରୁ ନେଇକି ନିଜେ କିଛି ନିଜ ପାଇଁ ବି ଖର୍ଚ୍ଚ କରୁଛି, ସେ ବି ଭକ୍ତଙ୍କ ପାଇଁ ୟୁଜ୍ ହଉଛି, ବୈଷ୍ଣବଙ୍କ ପାଇଁ, ତ ସିଏ ବି ଆମର କାମରେ ଲାଗୁଛି। କିନ୍ତୁ ଗୋଟେ ଅର୍ଗାନାଇଜେସନକୁ ଦେଇଦେଲେ ସେମାନେ ଯେତେ ଫିଷ୍ଟ କରୁଛନ୍ତି, ମଦ ମାଂସ ଖାଉଛନ୍ତି, ଏ ତ ପାପରେ ବି ଯାଉଛି, ଆମକୁ ପାପ ଆସୁଛି କୋଟି କୋଟି। ତେଣୁ ସେ ଜିନିଷ ଭଗବାନ କହୁଛନ୍ତି, ଯିଏ ଭକ୍ତି ସେବା କରେ, ମାର୍ଗ ଗ୍ରହଣ କରେ, ବେଦ ଅଧ୍ୟୟନ, ଉତ୍ତମ ବଳିଦାନ, ଦାନ ସେବା, ଦାର୍ଶନିକ ଫଳପ୍ରଦ କାର୍ଯ୍ୟକଳାପ ପ୍ରାପ୍ତ ଫଳାଫଳ କେବେ ବି ବଞ୍ଚିତ ହୁଏ ନାହିଁ। କାହିଁକି ନା ଇନଡାଇରେକ୍ଟଲି ସେ ସବୁ କାମ କରିଥାଏ। ଆମେ ଦାନ ଧର୍ମ ଦକ୍ଷିଣା ହେଇକି ଯେତିକି ପୁଣ୍ୟ ପାଉଛୁ, ଭକ୍ତି ସେବା କଲେ ସେ ପୁଣ୍ୟ ଆମକୁ ଅଟୋମେଟିକ ମିଳିଯାଉଛି। ତେଣୁ ଭକ୍ତି ସେବା ହେଲା ଅଲ୍ଟିମେଟ। ଭକ୍ତି ସେବା ମାଧ୍ୟମରେ ଆମେ ଦୁନିଆକୁ ପୁରା ଦୁନିଆର ମଙ୍ଗଳ କରୁଛୁ। କିନ୍ତୁ ଯେତେବେଳେ ଦାନ ଧର୍ମ ଦକ୍ଷିଣା କରୁଛୁ, ହାର୍ଡଲି 3-4 ଜଣ 10 ଜଣ ଲୋକଙ୍କର ସେବା କରୁଛୁ। ତେଣୁ ସେଟା ବେଶୀ ବଡ ଜିନିଷ ନୁହଁ। ତ ତାର ଆଉ ଗୋଟେ ଏକ୍ଜାମ୍ପଲ, 2 ଜଣ ପିଲା ଅଛନ୍ତି, 2 ଜଣ ଲୋକ ଅଛନ୍ତି। ଜଣେ କଣ କରିଛି ନା, ମୁଁ ଲୋକାଲି ଗୋଟେ ଯାଇକି, ଧର ଗୋଟେ ରୋଗ ହେଇଛି, ଲୋକାଲି ଗୋଟେ ଗାଁକୁ ଗଲି, ସେଠି ଯେତେ ରୋଗୀ ଅଛନ୍ତି ମୁଁ ତାଙ୍କ ସେବା କରିବି। ଆଉ ଜଣେ କହିଲା ମୁଁ ସେ କରିବିନି, ମୁଁ ଯାଇକି ଗୋଟେ ଲ୍ୟାବରେ ବସିକି ତା ପାଇଁ ମେଡିସିନ ବାହାର କରିବି। ତ ଲୋକ କାହାକୁ ଚିହ୍ନିଲେ? ଯିଏ ଗାଁରେ ବସି ସେବା କରୁଛି ତାକୁ ଚିହ୍ନିଲେ, ଯିଏ ଲ୍ୟାବରେ ବସିକି ଦିନ ସାରା ବସିଛି ତାକୁ ରିସର୍ଚ୍ଚ କରୁଛି ତାକୁ କେହି ଚିହ୍ନିଲେନି। ଲୋକମାନେ ଭାବିଲେ ଏଇ ଲୋକଟା ବହୁତ ବଢିଆ କାମ କରୁଛି, ବହୁତ ପୁଣ୍ୟ କମାଉଛି। କିନ୍ତୁ ରିସର୍ଚ୍ଚ କରି କରି ଯେତେବେଳେ ଆର ବୈଜ୍ଞାନିକ ଯିଏ ଗୋଟେ ମେଡିସିନଟା ବାହାର କରିଦଉଛି, କେତେ ଲୋକ ସୁବିଧା ପାଉଛନ୍ତି? କୋଟି କୋଟି ଲୋକ, ସାରା ବିଶ୍ୱର ଲୋକ ସୁବିଧା ପାଉଛନ୍ତି। ତ କିଏ ଅଧିକା ପୁଣ୍ୟ ପାଇଲା? ତ ଯିଏ ମେଡିସିନ ତିଆରି କଲା ଯାଇନି, ସିଏ ହିଁ ଅଧିକା ପୁଣ୍ୟ ପାଉଛି। ତ କିନ୍ତୁ ଆମକୁ ଆଖିରେ ଦେଖାଯାଉଛି ଯେ ଇଏ ଅଧିକା ପୁଣ୍ୟ କରୁଛି, କାହିଁକି ନା ଇଏ 10 ଜଣ ଲୋକଙ୍କର ସେବା କରୁଛି। ନା, ଇଏ କୋଟି କୋଟି ଲୋକଙ୍କର ସେବା କରୁଛି। ତେଣୁ ସେମ୍ ଜିନିଷ ଏଠି ବି ଆପ୍ଲିକେବଲ। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟମ। ଆମେ ଯେତେବେଳେ ଭଗବାନଙ୍କୁ ସନ୍ତୁଷ୍ଟ କରୁ, ସାରା ଦୁନିଆ ଅଟୋମେଟିକ ସନ୍ତୁଷ୍ଟ ହେଇଯାଏ। ଏଇଟା ହେଲା ତାର ରାସ୍ତା। ତ ଥିଲା ଆଜିର ଅଧ୍ୟାୟ, ଅତି ସୁନ୍ଦର ଅଧ୍ୟାୟ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚନ ଅଛି ପଚାରି ପାରନ୍ତି। କ୍ୱେଶ୍ଚନ ପଚାରିବା ପାଇଁ ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ ପ୍ରଭୁ, କିଛି କ୍ୱେଶ୍ଚିନ୍ ନାହିଁ। ଠିକ ଅଛି, ଆଜି ତ ସମୟ ବି ହେଇ ଆସିଲାଣି। ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ। ତ ଆଜି ଆମେ ଏଠି ସମାପ୍ତ କରିବୁ। ପୁଣି ପୁଣି କାଲି ଆଉଥରେ ଆପଣଙ୍କ ସହିତ ଦେଖା ହବ। ଆପଣମାନେ କିଛି କିଛି ଭଗବତ ଗୀତା ପୁସ୍ତକ ପଢିବାକୁ ଆରମ୍ଭ କରନ୍ତୁ, କାହିଁକି ନା ଆମେ ତ ସବୁ ଶ୍ଲୋକ ଏଠି କଭର କରୁନାହୁଁ। ସବୁ ଶ୍ଲୋକ ଆପଣ ଯେତେବେଳେ ପଢିବେ ଆପଣଙ୍କ ମନରେ କିଛି କିଛି ଡାଉଟ ଆସିବ, ସେ ଡାଉଟ ବି ଆପଣମାନେ ପଚାରି ପାରିବେ। କାହିଁକି ନା ଭଗବତ ଗୀତା ଯେତେ ପଢିଲେ ବି ସରେନି, ଆଉ ଥରେ ନୂଆ ନୂଆ ଜିନିଷ ସବୁ ବାହାରେ। ଭଗବତ ଗୀତାକୁ କୁହାଯାଉଛି way of life, life manual। ଆମ ପ୍ରତ୍ୟେକ ଜିନିଷର ସଲ୍ୟୁସନ ଆ ଭିତରେ ଅଛି। ଠିକ ଅଛି, ମୁଁ ଆପଣମାନଙ୍କୁ ଅନମ୍ୟୁଟ କରୁଛି। ତିନିଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆମେ ସମାପ୍ତ କରିବୁ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ ହରେ, ରାମ ହରେ ହରେ ରାମ ହରେ ରାମ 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 ହରେ ରାମ ହରେ, ହରେ ହରେ ହରେ, କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ, ହରେ ରାମ ହରେ ହରେ ରାମ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ, ହରେ, ହରେ ହରେ ରାମ ରାମ ହରେ ହରେ ରାମ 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 ହରେ ହରେ, ହରେ ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟ वैष्णवेभ्यो नमो नमः। अंत कोटि वैष्णव वृंद की जय, श्रील प्रभुपाद की जय, समस्त भक्त वृंद की जय। हरे कृष्ण। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ହଁ ପ୍ରଣାମ ପ୍ରଭୁଜୀ, ହରେ ସାର୍। କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ। ପ୍ରଣାମ ପ୍ରଭୁ। ପ୍ରଣାମ ପ୍ରଭୁଜୀ।